नमस्कार आम कार्यक्रम आम तो कहिबुकु स्वागत करछु जुगमाया लोकंक समस्या उपर को आसीबा एवं सेमानकर प्रतिक्रिया कोन रहिछि जानिबा प्रथमे जिबा ब्रह्मपुर ब्रह्मपुर रे दक्षिणांचल राजस्व कमिश्नर बा आरडीसी को कार्यालय रे कार्यरत कर्मचारी को पाई स्वतंत्र भाव रे रहिछि एक कॉलोनी जहार ना हेउछि आरडीसी कॉलोनी तबे अभिजोख हेउछि एही कॉलोनी रो परिमल व्यवस्था प्रति ध्यान दउ नाही ब्रह्मपुर महानगर निगम एही पुरणा कॉलोनी रे थिबा 106टी क्वार्टर रे कर्मचारी माने निज परिवार को नै रहुछन्ति हेले परिमल व्यवस्था ठीक नथिबारु लोकंकु बहु असुविधार सम्मुखीन हेबा पड़ुछि बारंबार दाबी परे मध्य समस्यार समाधान हेउ नथिबा अभिजोख हेउछि इस संपर्क में अधिक सूचना जानिबा एवं कौन रही आरडीसी कॉलोनी प्रतिक्रिया सीधा सड़क जानिबा आम प्रतिनिधि अच्छा आम सहित शक्तिधर राजगुरु शक्तिधर वर्तमान आरडीसी कॉलोनी रे जो भाव में अव्यवस्था घेर में लोके रोचान 106टी क्वार्टर में वर्तमान एत मात्र लोक रोचे कौन व्यक्त करोष असुविधा को नहीं बर्तमान देखु जगमाया गाँ परिमल धोबाधोठ जना पड़े से भाई स्पष्ट हो ब्रह्मपुर जो अच्छी आरडीसी कॉलोनी जोटी 106 रु अधिक घर अच्छी लोक मैंने बसवास करोटा कि सरकारी कर्मचारी प्राय समस्ते तो परिवार नहीं जितने से बसवास कर दीर्घ वर्ष धरी एटार जो परिमल व्यवस्था जब आम देखा यहाँ यू ही जमापड़े ब्रह्मपुर महानगर निगम केते परिमल और स्वच्छता उपर ध्यान दौर कारण एठार परिस्थित को देखने जमापड़ी दीर्घ दिन धरी दीर्घ मस धरी वर्ष वर्ष धरी एठार आदौ सफा सुतरा करना कि सफे कर जदिओ ब्रह्मपुर महानगर निगम वर्तमान सफेई प्राइवेटाइजेशन कर वार्ड में सफेई प्राइवेटाइजेशन कर आम सहित अच्छा जो कॉलोनी में बसवास करुवा कर्मचारी सरकारी कर्मचारी मैंने जो आरडीसी अफिस काम करते कौन कह आज जो आप बड़बाबू अच्छा कॉलोनी में जो परिमल को नहीं कौन समस्या केते दिन समस्या कॉलोनी परिमल समस्या बहुत दिन कॉर्पोरेट जितने प्राइवेटाइजेशन करदेलापर से ही दिन कॉलोनी बिल्कुल सफा सुतरा किसी होनी काउनसिलर को रिक्वेस्ट कला बेले बेले जी किए आसे भी सफासफी ठीक भाव में होनी जदि कार गोटे जगह गदा कर पड़ुँ कि ये जंगल जहाँ देखुं पचर सामन मैंने ये सफा बहुत दिन धरिकी है सेमता दीर्घ दिन धरिक पड़ रही है जहाँफल जंगल को देखने जमापड़ी कैसे दिन धरी सफा हो पारना प्राय 7-8 मास तलर ए सब ताप प्रत वर्ष आसुचार कि जो सफा करा लोक दृष्टिया नुह सी खाली तापर सफा कर प्राप्य मगुच्च जोटा कि अलरेडी से दरम पाँच कि आमको 50-150 दिं ना आम आसबू आ पचपट ना पूरा जाम हो पचपट ना कौ दिन भी आसना गोटे गुरुतर अभियोग आहेतु प्राइवेटाइजेशन होता म्यूनिसीपाल काम अच्छे तथा प्राप्य मांगुच्च कौन कहे ये समस्या नहीं कौन कहे कई दिन समस्या कमी असुविधार सम्मुखीन होती प्राय 7-8 मस सफा सफी किसी होने किसी ये ना पूरा एकदम अलिया आवर्जना ही पड़ रही कहार मन ध्यान ना कि देखुना एम सब समस्या रही है अच्छा म्यूनिसीपाल तरफ बर्तमान समस्त को ये जो डस्टबिन रोड दिखाई ग्रीन और ब्लू डस्टबिन दिखाई आप एरिया दिखाई ना ना आमको बिल्कुल डस्टबिन दिखाई ना सी जो गाड़ी आस दिन छाड़े दिन आस रोनी सी तरतर हो पल तो ये क्या अभियोग कर अभियोग कहर कह कम्प्लेन दी कौन कह समस्या नहीं आपत असंतुष्ट अच्छा बर्तमान कौन चिंता कर एटा सरकारी तरफ जी किसी सुविधा हम सफा सुतरा करेंगे कॉलोनी लोक सब उपकृत हो पारे अच्छा आरडीसी कॉलोनी आरडीसी होती सर्वोच्च पदाधिकारी मानते ब्रह्मपुर अवस्थित जो सरकारी अधिकारी अच्छे आपीन काम करते आप आरडीसी कॉलोनी कर्मचारी सब आप एरिया को जदि अवहेला करणदेखा करण कहे कमी असुविधा हो सब प्रकार असुविधा हो कौन बोले कह कह सत्ते भी किसी कम हो हेल्थ अफिसर को कह अच्छा लोकल कॉर्पोरेटर पूर्वतन काउनसिलर भी अच्छा बर्तमान लोकल कॉर्पोरेटर जी डेप्यूटी मेयर अच्छा प्रतिनिधि भी अच्छा कौन कह जो आरडीसी कॉलोनी जो समस्या रही है निजे शुणुते लोक समस्या कौन कह आरडीसी कॉलोनी जो मैंने अच्छा भाई बहन अच्छा सरकार चाकरी मैंने समस्त धीरस्थ लोक इनोसेंट लोक सका उठला कम करते 10 जाए अफिस कम कर सन्देह फेरते दाबीटा जुक्तिदुक्त वार्ड जो प्राइवेटाइजेसन होगा से जी दबा कथा देना बर्तमान जहाँ घंत जंगल देखा सब ठीक कथा आउ जोटा बर्तमान डस्टबिन कथा कहूँ मुझे बर्तमान हेल्थ अफिसर सहित कथबी आज संध्या सुधा जितकी अच्छी डस्टबिन पठाई अच्छी जेहतु म्यूनिसीपाल कार्यालय आसिक पहुँचला तेणु मुझे पहुँचेदेवि आउ सफा सुतरा कथा ए भितर मुझे सात दिन सहित आलोचना करी कलापर बर्तमान गोटे गेम खोली देवाई कहबी
ପ୍ରତ୍ୟେକ ଦିନ ଚାରିଜଣ କି ପାଞ୍ଚ ଜଣ ଆସିବା ପାଇଁ ଆସି କାମ କରିବା ପାଇଁ ତାଙ୍କୁ ଅନୁରୋଧ କରିବି। ଆପଣ ଦେଖୁଛନ୍ତି ନା ନାହିଁ ବର୍ତ୍ତମାନ ସ୍ଥିତି କ'ଣ? ତାଙ୍କ ଯାହା ମାନେ ନିଜେ ମୁଁ ଦେଖିଲି, ଯେହେତୁ କାର୍ଯ୍ୟକ୍ରମ ଦେଖ ଯେତେବେଳେ ଦେଖିଲି, ସେମାନଙ୍କ ପୁରା ପ୍ରକୃତରେ ବର୍ତ୍ତମାନ ଗୋଟେ ଅଳିଆ ଆବର୍ଜନା ହେଇକି ପଡ଼ୁଛି। ଗାଡ଼ି ଆସୁଛି, ଦିନେ ଛଡ଼ା ଦିନେ ଗାଡ଼ି ଆସୁଛି। ତାଙ୍କୁ ଆମେ ବାରମ୍ବାର ଆମେ ଅନୁରୋଧ କରିବୁ ଯେ ପ୍ରତିଦିନ ଆସିବା ପାଇଁ ତାଙ୍କୁ କୁହନ୍ତୁ, ଲୋକକୁ ହେଲ୍ଥ ଅପ୍ସନ୍ କହିବୁ। ଆଉ ତାପରେ ଦ୍ୱିତୀୟରେ ତାଙ୍କୁ ଗେମ୍ କୋଲି ବର୍ତ୍ତମାନ ଦିଆହେବ, ଦେଇକରି ପ୍ରତ୍ୟେକ ଦିନ ଚାରିଜଣ ଆଇକି ଗୋଟେ ଗୋଟେ ସାହିରେ ସଫା କରନ୍ତୁ। ଆଉ ଭାଇମାନେ ବହୁତ ବର୍ତ୍ତମାନ ଶାନ୍ତଶିଷ୍ଟ ଲୋକ, ସେମାନେ କହିବା କି ଦୀପତଳ ଅନ୍ଧାର ଭଳିଆ ଡେପୁଟି ମେୟରଙ୍କ ନିଜ ୱାର୍ଡ ଅବହେଳାଇ ଯାଇଛି? ସେମିତି କିଛି ନାହିଁ, ଡେପୁଟି ମେୟରଙ୍କ କିଛି କଥା ନାହିଁ, ଚାଳିଶଟା ୱାର୍ଡ କଥା ସେମିତି ନାହିଁ। ତାଙ୍କେ ଯାହା କହୁଛନ୍ତି ଆଡ଼େସ୍ କଲେଣ୍ଡ ଆମର ଅଛି, ଆଉ ଆମର ସମସ୍ତେ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କର ଯେଉଁ ରହିଯାଇଛି ବର୍ତ୍ତମାନ ବର୍ଷା ଦିନ ବି ରହିଗଲା, ଏଥିରେ ତା ଭିତରେ ଆସୁଛନ୍ତି। ମୁଁ ହେଲ୍ଥ ସହିତ କଥାବାର୍ତ୍ତା ହେଇଛି, ନାଇଁ ଶାନ୍ତଶିଷ୍ଟ ବୋଲି ନାହିଁ, ତାଙ୍କ ସରକାରୀ ଚାକିରି ତାଙ୍କେ ଯାହା ଚାହିଁଲେ ତାହା କରିପାରିବେ। ତେଣୁ ସେମିତି କିଛି ଡେପୁଟି ମେୟରଙ୍କର ପ୍ରତିନିଧି ଅଥବା ପୂର୍ବତନ କାଉନସିଲର ଯିଏ ଥିଲେ ଏରିଆର, ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ, କ'ଣ କହିବେ? କେମିତି ଅସୁବିଧା ହେଉଛି ପିଲାମାନେ, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ହେଉଛି, ଯେହେତୁ ବଣ ଭଳିଆ ରହିଛି ଏଇଠି ସବୁ? ଏଇଟା ବରମ ଟାଉନ୍ର ସମାସର ଆଶ୍ରୟସ୍ଥଳୀ ଭାବୁଛୁ ଆମେ, ଯାହାକି ଡେଙ୍ଗୁ ମହାମାରୀ ସେହିବାର ସମ୍ଭାବନା ବହୁତ ଅଛି, ତେଣୁ ତାପରେ ତତ୍ପରତା ହେବା ଦରକାର କାଉନସିଲର ଆଉ ମ୍ୟୁନିସିପାଲିଟି। ଆପଣ କହୁଛନ୍ତି, ଆପଣ ଭାବିବେ କି କହୁଛନ୍ତି କି ଆପଣମାନଙ୍କୁ ସବୁ ଅବହେଳା କରାହେଉଛି, ସେଥିପାଇଁ ଏରିଆ ଦୀର୍ଘ ମାସ ଧରି, ଯେମିତି ନିଜେ ମାନୁଛନ୍ତି ମଧ୍ୟ କର୍ପୋରେଟର, ଯେ ଏଇଠି ଦୀର୍ଘ ମାସ ଧରି ହେଇଛି ଏଭଳିଆ ସ୍ଥିତି, ଗୋଟେ ଦିନର ନୁହଁ ଦୀର୍ଘ ମାସର, ଏଇଟା ଆଠ ଦଶ ମାସ ହେଲା ଏମିତି ପଡ଼ିକି ରହିଛି। ଆଉ ପଛପଟ ଡ୍ରେନ୍ ପୁରା ଅଳିଆ ହେଇକି ରହିଛି, ସାପ ବହୁତ ଗୁଡ଼ାଏ ସାପ, ପିଲାମାନେ ସ୍କୁଲରୁ ଆସିଲା ବେଳକୁ ସାପ ଏପଟ ସେପଟ ପାସ୍ ହେଉଛି, ଆଉ କୁକୁର ମଧ୍ୟ ବହୁତ, କୁକୁର ବାୟା କୁକୁର ସବୁ ବୁଲୁଛନ୍ତି। ପିଲାମାନେ ସ୍କୁଲରୁ ଆସିଲା ବେଳକୁ ମଧ୍ୟ ଭ୍ୟାନ୍ ରୁଲି ଆସିଲା ବେଳକୁ କୁକୁର ଗୁଡ଼େଇକି ତାଙ୍କୁ ଧରୁଛି। ଆଚ୍ଛା, ଯେହେତୁ ମହାନଗର ନିଗମ ଧ୍ୟାନ ଦେଉନି, ତ ସେଥିପାଇଁ ଆପଣମାନଙ୍କୁ ଏ ଅଞ୍ଚଳବାସୀମାନଙ୍କୁ ନିଜେ ଏଇଠି କାମ କରିବା ପାଇଁ ପଡ଼ୁଛି, ଶ୍ରମ ଦେବାକୁ ପଡ଼ୁଛି, ସମୟ ଦେବାକୁ ପଡ଼ୁଛି, ଏ ଯେଉଁ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ? ହଁ, ଆମେ ନିଜେ ନିଜେ କରୁଛୁ, ନିଜେ ଆସିକି ସକାଳ ମାନେ ଦଶଟା ଯିବା ପୂର୍ବରୁ ଯାହା ବାରିପଟ ନାଳ ଦାଣ୍ଡ ଅଛି, ଗଛପତ୍ର କଡ଼ାକଡ଼ି କରି ସାଇଡ୍ କରି କରୁଛୁ, ଯେହେତୁ ସେ ଗଛ ରହିଲେ ଯେ ମଶା ଫସି ଯେ ଘର ଭିତରେ ପଶୁଛନ୍ତି, ରାତିରେ ଶୋଇ ହେଉନି, ଏ ଅବସର ମଧ୍ୟ ଆମେ ସେମିତି ହେଇକି ପଡ଼ିକି ରହୁଛି। କହୁଥିଲେ ଆରଡିସିଙ୍କର ଅଧୀନରେ ଆପଣମାନେ କାମ କରୁଛନ୍ତି, ଆରଡିସି କଲୋନୀ ଏଇଟାକୁ ନାମିତ କରାହେଇଛି, ଆରଡିସିଙ୍କୁ ଯଦି ଆପଣ ଅନ୍ତତଃ ଅଭିଯୋଗ କରିଥାନ୍ତେ ବା ଦାବି କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆରଡିସି ଅନ୍ତତଃ ପରାମର୍ଶ ଦେଇଥାନ୍ତେ ବା ନିର୍ଦ୍ଦେଶ ଦେଇଥାନ୍ତେ, ବିଏମ୍ସି କମିଶନରଙ୍କୁ ସେ ଅନ୍ତତଃ ପଠେଇକି ସଫା କରିଥାନ୍ତେ। ଆପଣ ଏଇଟା କେବେ ଉଦ୍ୟମ କରୁଛନ୍ତି? ନାଇଁ, ଆରଡିସି ଆଗରୁ ବେଳେବେଳେ ଆମେ କହିଛୁ, ତାପରେ ଆରଡିସି ଯେହେତୁ କଲୋନୀରେ ଆମେ ରହିଛୁ, ତେଣୁ ଆରଡିସିର ଧ୍ୟାନ ତ ରହିବା ଦରକାର, କିନ୍ତୁ ଆରଡିସି ଧ୍ୟାନ ବି ଦେଉଛନ୍ତି, କିନ୍ତୁ ମେନ୍ ହେଲା ଯଦି କର୍ପୋରେସନରେ ଯଦି ସେଇ ଜିନିଷକୁ ନ କରିବେ, ମ୍ୟୁନିସିପାଲିଟି ଯଦି ନ କରିବେ, ଆରଡିସି ବି କ'ଣ କରିପାରିବେ? କିଛି କରିପାରିବାର ନାହିଁ, କିଛି ନାହିଁ ନା, ତେଣୁ ଜଣେ ଆରଡିସି କ'ଣ କରିପାରିବ? ତେଣୁ ସେଇଟା ହେଉଛି ସବୁଠୁ ମୁଖ୍ୟ କଥା, ଯେ ସେମାନଙ୍କର ଦାୟିତ୍ୱ, କିନ୍ତୁ ଆମେ ଆମ ତରଫରୁ ଶକ୍ତିଧର ଆରଡିସିଙ୍କ ଅଧୀନରେ କଲୋନୀ ରହିଥିଲେ ମଧ୍ୟ ଆରଡିସିଙ୍କ ଅପେକ୍ଷା ବ୍ରହ୍ମପୁର ମହାନଗର ନିଗମ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, ନହେଲେ ନିଶ୍ଚିତ ଭାବରେ ଲୋକଙ୍କ ଆଗକୁ ଅସୁବିଧାର ସମ୍ମୁଖୀନ ବେଶୀ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା, ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଅସୁବିଧାକୁ ଆସିବା, କଟକ ଗୋପାଳପୁରରୁ ଉରାଳି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ରାସ୍ତା ଖରାପ ଥିବାରୁ ଅନେକ ସମୟରେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ରାସ୍ତାର ମରାମତି କରାଯାଉନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ପ୍ରତିକ୍ରିୟା କ'ଣ ରହିଛି ଗୋପାଳପୁର, କଟକ ଗୋପାଳପୁରରେ ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜାଣିବା, ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ବର୍ତ୍ତମାନ ଗୋପାଳପୁର ଉରାଳ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ସେଠାରେ ଯାତାୟାତ କରୁଥିବା ଲୋକେ ନିଶ୍ଚିତ ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ, ଅନେକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଥିବେ, କ'ଣ କହୁଛନ୍ତି ସେମାନେ ଏହାକୁ ନେଇ? ଦେଖନ୍ତୁ ଜଗମାୟା, ଯଦି ଆପଣ କହୁଛନ୍ତି ଗୋପାଳପୁର ଉରାଳି କଥା, କିନ୍ତୁ ବାସ୍ତବରେ ଗୋପାଳପୁର ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଲମ୍ବା ରାସ୍ତା, ଲୋକମାନେ ନାହିଁ ନଥିବା ହଇରାଣ, ଛଅ ସାତ ବର୍ଷ ହେଲା କିଛି କାମ ହୋଇନାହିଁ। ଏଇଠି ସମସ୍ତେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସମସ୍ତେ ଏକାଠି ହୋଇଛନ୍ତି, ଯେଉଁମାନେ ରାସ୍ତାରେ ବି ଯାଉଛନ୍ତି, ଅଟକି ଯାଉଛନ୍ତି, ଯେ ଆମ ଗାଁ ସମସ୍ୟା କଥା ଆମେ ନିଜେ କହିବା, କାରଣ କିଛି କାମ ହେଉନାହିଁ ସେମାନଙ୍କର ଅଭିଯୋଗ। ସିଧାସଳଖ ଟିକେ ଦୃଶ୍ୟ ଆଗେ ଦେଖିନିଅନ୍ତୁ, ଏଇ ରାସ୍ତା ଦେଇ ଯେତେବେଳେ ପିଲାମାନେ ଯାଉଛନ୍ତି, ବର୍ତ୍ତମାନ ନଅଟା ସମୟରେ ଅଧିକାଂଶ ପିଲା, କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଏ ବାଟେ ହଇରାଣ ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟାକୁ ଆମେ ଆସିବା, ଏଇ ଯେଉଁ ରାସ୍ତା, ଏଇଟା ଗୋଟେ ଲାଇଫ୍ ଲାଇନ୍ କୁହାଯାଉଛି, ଯେହେତୁ କଟକ ଭିତରୁ ଏବଂ ଗୋବିନ୍ଦପୁର ଭିତରୁ, କଟକରୁ ଆଜ୍ଞା ସଂଯୋଗ କରୁଥିବାର ଏଇଟା ମୁଖ୍ୟ ରାସ୍ତା, ଏଇଟା ଗୋପାଳପୁରଠୁ ଆରମ୍ଭ ହୋଇକି ଆଜ୍ଞା ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଛି। ଆ ଉପରେ ନିର୍ଭର ଆଜ୍ଞା 25-30 ଗାଁର ଲୋକ ନିର୍ଭରଶୀଳ, ଏବଂ ହଜାର ହଜାର ଲୋକ ଏ ଭିତରେ ସାଇକେଲ ନେଇକି ଯିବା ଆସିବା କରନ୍ତି। ଆପଣଙ୍କର ପନିପରିବା ସବୁ ଏଇପଟରୁ ଆଜ୍ଞା କଟକକୁ ଯାଏ, ମେନ୍ ମାର୍କେଟକୁ ଯାଏ,
ଆଉ ଏ ରାସ୍ତାର ଅବସ୍ଥା ତ ଦେଖୁଛନ୍ତି ସରକାରଙ୍କର ଉଦାସୀନତା ବୋଲି ଆମେ ଭାବୁଛୁ ମେନଲି ଆଜ୍ଞା ମିନିମମ୍ 10 ବର୍ଷ ହବ ହେଇନି ତାର ରାସ୍ତାର ଅବସ୍ଥା ଯାହା ଏ ଅବରୋଧ ଅବସ୍ଥାରେ ବି ଅଛି ରାସ୍ତାରେ ଗାଡ଼ି ଯିବା ଆସିବା କଷ୍ଟ ପିଲାମାନେ ସ୍କୁଲ ଯିବା ଅସୁବିଧା ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏ ରାସ୍ତା ଅତି ଶୋଚନୀୟ ଏଠି ଆମର ଗୋବିନ୍ଦପୁର ଠୁ କଟକ ପର୍ଯ୍ୟନ୍ତ ଏଠି ମିନିମମ୍ 40-50 ଗ୍ରାମ ଏବେ ରୋଡ଼ ଉପରେ ନିର୍ଭରଶୀଳ ତେଣୁ ସରକାରର ଉଦ୍ୟମଶୀଳତା ହେତୁ ଏ ରାସ୍ତାଟି ସବୁବେଳେ ଶୋଚନୀୟ ହୋଇ ପଡ଼ି ରହିଛି ରାତି ଅଧରୁ ଲୋକମାନେ ଯାଆନ୍ତି ହଇରାଣ ହେଉଥିବେ ବହୁତ ଆଜ୍ଞା ଇଏ ହେଉଛି ଆମର ଗୋବିନ୍ଦପୁର ଠୁ ଗୋପାଳପୁର ଯାଏ NH ସଂଯୋଗ ରୋଡ଼ ତେଣୁ 100-150 ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁକରି ଏ ରୋଡ଼ର ଆପଣ ତ ସିଧାସଳଖ ଦେଖିପାରୁଛନ୍ତି କେଉଁଭଳିଆ ଅବସ୍ଥା ଏ ରୋଡ଼ ଏପଟେ ହଜାର ହଜାର ଲୋକ ରାତି ପାଇଲେ ଯାତାୟାତ କରୁଛନ୍ତି ତେଣୁକରି ଏ ରୋଡ଼ ବହୁତ ସ୍କୁଲ ପିଲା ଆଉ ଏପଟେ ଯାହାକି ଏପଟେ ପରିବା ଫସଲ ଏପଟେ ମେନ୍ ମାର୍କେଟକୁ ଯାଏ ନାହିଁ ନଥିବା ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି କାହିଁ ଦୃଷ୍ଟି ଦିଆହେଉନି ବହୁତ ଦିଆହେଉନି ଆମେ ଯୁବପିଢ଼ି ପାଠଶାଠ ପଢ଼ିକି ମୂର୍ଖଙ୍କ ଭଳିଆ ଏ ରୋଡ଼ ଯିବା ଯାହା ଦେଖୁଥିଲେ ସିଧାସଳଖ ଚିତ୍ର କଟକରୁ ଆମ ପ୍ରତିନିଧି ଅଜୟ ଦାସ ସୂଚନା ଦେଉଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କଟକ ଗୋପାଳପୁରରେ ବର୍ତ୍ତମାନ ଉରାଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି ତାହା କଟକକୁ ସଂଯୋଗ କରିଥାଏ କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଯେଉଁଭଳି ଭାବରେ ହୋଇଛି ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ସାଜିଛି ଦୁଇଟି ପିଲା ବି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି ଅଜୟ ବର୍ତ୍ତମାନ ଆପଣଙ୍କ ଠାରୁ ପୁଣି ଥରେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେଉଁ ରାସ୍ତାର ଅବସ୍ଥା କଥା କହୁଥିଲେ ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଏ ରାସ୍ତାର ମରାମତି କରିବା ପାଇଁ ନିଶ୍ଚିତ ଭାବରେ ଆମେ ପଚାରିବା ଆଚ୍ଛା ଖାଲି ସମସ୍ତେ ଆପଣ ଅଭିଯୋଗ କରୁଛନ୍ତି କାହାକୁ ଜଣେଇଲେନି ନାଇଁ ଆଜ୍ଞା କାହାକୁ ଜଣା ହେଇନି ନାଇଁ ନଜର ଦେବା ପାଇଁ କାହାକୁ ଆପଣ ଆସୁଛନ୍ତି ଲୋକାଲ ଏମ୍ଏଲ୍ଏ ଆସୁଛନ୍ତି ସମସ୍ତେ ଆସୁଛନ୍ତି ଲୋକ ପ୍ରତିନିଧି ଆମର ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଯାଉଛି କିନ୍ତୁ କିଛି ଆଜ୍ଞା ଆକ୍ସନ ନାହିଁ କାହିଁକି ଆପଣ ଭାବୁଛନ୍ତି ସେଇଟା କ'ଣ କହିପାରିବୁ କ'ଣ ଆପଣମାନଙ୍କ ପାଖରେ ଭୋଟ ରହିଛି ଭୋଟ ଦେଉଛନ୍ତି ଜିତଉଛନ୍ତି ସେମାନଙ୍କୁ କାମ ହେଉନି ଆଜ୍ଞା ଯେତେବେଳେ କାମ ହେଉନି ଆପଣମାନେ ସେ ଇଲେକ୍ସନ ବେଳେ ଆସୁଛନ୍ତି କହୁଛନ୍ତି ପ୍ରତିଶ୍ରୁତି ଦେଇଯାଉଛନ୍ତି କରିବା ପାଇଁ କିନ୍ତୁ କରୁନାହାନ୍ତି ତାପରେ ଯାହା କହିବେ କାହିଁକି ଅବହେଳା ହେଉଛି ଆପଣଙ୍କ ଏରିଆର ରାସ୍ତା କେହି ତ ସହଯୋଗ ନେତା ମତରେ ସହଯୋଗ କିଛି ନାହିଁ ରାସ୍ତା ଏମିତି ବହୁତ ଅସୁବିଧା ହେଉଛି ଗାଡ଼ି ଆକ୍ସିଡେଣ୍ଟ ହେଉଛି ପଡ଼ୁଛି ଖାଲାରେ ବି ବହୁତ ଲୋକ ପଡ଼ୁଛନ୍ତି ବର୍ଷା ହେଲା କହିଲେ କ'ଣ ଚଳିବ କେହି ନଜର ଦେଉନାହାନ୍ତି କିଛି ଦେଉନାହାନ୍ତି କିନ୍ତୁ ଆପଣମାନେ ତ ଏତେ ଗୁଡ଼େ ଗାଁ କିନ୍ତୁ ଆମେମାନେ ଦୃଷ୍ଟି ଦେଇଛୁ ଆମେମାନେ ସମସ୍ତେ କହିଛୁ ଆକର୍ଷଣ ସରକାରଙ୍କର ଆକର୍ଷଣ କରିଛୁ ଏ ରୋଡ଼ ଉପରେ ଆଜି କିନ୍ତୁ ବହୁତ ପିଲା ଛୁଆ ହଇରାଣ ବି ହେଉଛନ୍ତି ସ୍କୁଲ ପାଇଁ ଯେଉଁ ଦେଖୁଛନ୍ତି ଛୋଟ ଛୋଟ କୁନି କୁନି ଛୁଆ ବ୍ୟାକ୍ ପାଇଁ ସ୍କୁଲ ଯାଉଛନ୍ତି ଯଦି ଦୁଇଟା କାର୍ ଏଠି ଯିବ ପଡ଼ିଯିବାର ଆଶଙ୍କା ବହୁତ ଏଠି କାର୍ ନଈ ତଳୁ ଗଡ଼ିଯିବ ଯଦି ଉଠିବା ବି କଷ୍ଟ ଏଠି ନା ମିଳିବ କାର୍ ଉଠିବା ପାଇଁ କୌଣସି ସହଯୋଗ ମିଳିବ ନା କୌଣସି ପିଲା ଗାଡ଼ି ଦେଖନ୍ତୁ ନଈ ପଠା ଦେଖନ୍ତୁ ନଈ ପଠା ବି ଖସିବା ଅବସ୍ଥାରେ କିନ୍ତୁ ଏ ରୋଡ଼ ହଁ କରିହୁଅନ୍ତା ସମସ୍ତେ ଏକାଠି ହେଇକି ପ୍ରତିବାଦ କରିବେ କାଲି ଗୋଟେ ଛୁଆ ପ୍ରାୟ 10-10 ହବ ପଡ଼ିକି ତା ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ଏ ରାସ୍ତାରେ MLA ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି କିଛି କାର୍ଯ୍ୟକାରିତା କିଛି ନାହିଁ ଆଉ ଆଜ୍ଞା 13 ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏପଟେ ଆମେ ଆଣିଥିଲୁ ଏଇ ରୋଡ଼ ପରିଦର୍ଶନ କରିବା ପାଇଁ ରାଲିରେ ଆମେ ଏପଟେ ନେଇକି ଆସିଥିଲୁ ତାଙ୍କ ଦୃଷ୍ଟିଗୋଚର ମଧ୍ୟ ହେଇଛି କିନ୍ତୁ ତାର ରେଜଲ୍ଟ ଏପର୍ଯ୍ୟନ୍ତ କିଛି ହେଇପାରିଲାନି ଆସି 2019 ହେବାକୁ ହେଲାଣି କିଛି ଆମର ବିଧାୟକ ଇଲେକ୍ସନ ଆସିଗଲାଣି ପୁଣି ତ ମନ୍ତ୍ରୀ ଆପଣଙ୍କ ଏମିତି ମନ୍ତ୍ରୀ କହୁଛନ୍ତି ଭୋଟ ନଉଛନ୍ତି ସେ ତାଙ୍କ ବାଟରେ ବସୁଛନ୍ତି କ'ଣ ଅସୁବିଧା ଏ କଥାଟା ମନେ ରହୁନି ଭୋଟ ବେଳେ ଆଜ୍ଞା ପ୍ରତିଶ୍ରୁତି କିନ୍ତୁ ମନେ ରହୁନି ଆପଣମାନଙ୍କର ମନେ ରହୁନି ଆମେ ମାନେ ବହୁତ ପ୍ରଶାସନକୁ ଅନୁରୋଧ କରିକା ଲାଷ୍ଟକୁ 15-20 ହେଲାଣି ପଡି ରହିଛୁ ପ୍ରତିବାଦ ଜୋରରେ ହବ ପ୍ରତିବାଦ ଜୋରରେ ହବ ଏପଟେ ଗୋବିନ୍ଦପୁର ଟୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା ପୁରା ଶୋଚନୀୟ 30 ହେଲାଣି କାମ କୌଣସି କାମ ହଉନି କଣ୍ଟ୍ରାକ୍ଟ କାମ ଆସୁଛନ୍ତି କୌଣସି ନେତା ପ୍ରତିନିଧି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାମ ହେଉନି ଲୋକ ପିଲାମାନେ ପଡ଼ୁଛନ୍ତି ଏବେ ଆକ୍ସିଡେଣ୍ଟରେ ଯିନା ପଡ଼ିଛି ମୁଁ ଦୋକାନ ଉଠେଇକି ପିଲା ବର୍ଷାରେ ଉଧାଇକି ଆମେ 4 ଉଠେଇକି ଛାଡ଼ିଛୁ ଡକ୍ଟର ନାଇଁ ରାସ୍ତା ଆରମ୍ଭୃତ କଂକ୍ରିଟ୍ ହେଇଛି କ'ଣ ଆମେ କହିବା ଯଦି ଗୋଟେ ଟ୍ରେଲର ଭଳିଆ ସେଟା ଖାଲି ହଁ ଆଜ୍ଞା ସବୁବେଳେ ତ ସେଇଆ ହେଉଛି ଟ୍ରେଲର ଭଳିଆ ଆଉ କ'ଣ କହିବୁ ଆଚ୍ଛା କ'ଣ ତାହେଲେ ଏଇ ସାମଗ୍ରିକ ଭାବେ ଯାହା ଆପଣ ଦେଖୁଛନ୍ତି ଆମ ଗାଁ ଆମ ବିକାଶ ବିଜୁ ସଡ଼କ ଯୋଜନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସରକାର ଖାଲି ଯୋଜନା କରୁଛନ୍ତି ପ୍ରକୃତରେ କାମ କିଛି ହେଉନାହିଁ ଆପଣ ବାସ୍ତବ ଚିତ୍ର ଦେଖୁଛନ୍ତି କଟକରୁ ଯଦି ଗୋଟେ କିଲୋମିଟର ଦୂରରେ ଚିତ୍ର ଏଇଆ ମଫସଲରେ କ'ଣ ଅବସ୍ଥା ଥିବ ଆପଣମାନେ ସହଜ ଅନୁମୟ କରିପାରୁଥିବେ ବର୍ତ୍ତମାନ ଆ ପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି ସେଥିପାଇଁ ଆମେ ସରକାରଙ୍କୁ ସତର୍କ କରୁଛୁ ଆଗାମୀ ଦିନରେ ଲୋକମାନେ ଏହାକୁ ଭୋଟ ବର୍ଜନ କରିବେ ଏଇଟା ଆପଣମାନେ ଏବେଠୁ ଗଣମାଧ୍ୟମ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ
যে আগামী দিনে এটা বহুত ভয়ঙ্কর রূপ নব। নিশ্চিত ভাবে যোগমায়া আপনার তো যে প্রশ্ন করুলে লোক অসন্তোষ বহুত রয়েছে, যদিও রাস্তা সেমানকর প্রায় সাত বর্ষরু দশ বর্ষ ভিতরে কেবে তিয়ারি হয়ে নাই, কেবে গোপালপুর যেতবে আমি পশুছু কংক্রিট রাস্তা মাত্র শহে দুইশ মিটর হয়েছি, যদি কহবা তাহলে কেবল সজাই দিয়েছেন কেবল মুখশালাটাকে এবং কিন্তু লম্বা ভাবে রাস্তা খারাপ, পিলামানে হইরাণ হচ্ছেন, যে চাষী ঠার আরম্ভ করি দৈনন্দিন চাকরি করা যাচ্ছেন সমস্তে মধ্যে হইরাণ হচ্ছেন, সেমানকর প্রতিক্রিয়া যে কেবল নির্বাচন সময় তাঁকু প্রতিশ্রুতি মিলুচি অন্য সময় কিছু কাম হোনি ভুলে যাচ্ছেন সেমানকু, এথর কিন্তু যেহেতু সেমানে অসন্তোষ চরম সীমার পৌঁছিছি নিশ্চিত ভাবে সেমানে আন্দোলনকু আগুক ওলাইবে, যদি রাস্তা কাম তাঁকর ন হইছি রাস্তার উন্নতি কাম ন হইছি তাহলে নিশ্চিত ভাবে জন আন্দোলন আহুরি তীব্র রূপ নব, এটি ধীরে ধীরে অসন্তোষ বর্তমান ধমক দৌছেন, তবে যদি দেখিবা বর্তমান বর্ষা সময় বর্ষা দিন যেহেতু চালিছি পানি মধ্যে সেঠারে নিশ্চিত ভাবে জমি রহুতব, তবে পানি জমিবা সময় কিভাবে ভাবে অবস্থায় সেমানে রহন্তি সেমানকর সেই সম্পর্কে কিছু প্রতিক্রিয়া পাইপারিবা কি যে যেতবে বর্ষা জোর হচ্ছে সেতবে কি অবস্থা হচ্ছে এবে তো এমতি অবস্থা, বর্ষা জোর হেলা বেলুকু স্কুল পিলা মানে বারম্বার পড়ুছন্তি পড়িকিনি রাস্তা গাড়ি মোটর ধক্কা বারম্বার আক্সিডেন্ট হচ্ছে পুরা খাল, এবার গোপালপুর মুখটা সজাড়ি দিয়েছেন কিন্তু আমার উরাড়ি জরিপড়া পুরা শোচনীয় রাস্তা, না বর্ষা ফলে কোণ খালি সেমিতি বি পিলা বি অবস্থা দেখুন আপনার যেমনি রোড যেমনি হয়েছি ইয়ে কেবে সুধরব না, খালি প্রতিশ্রুতি রহব এ ফলে ইলেকশন পরে সেয়া রহব, যদি কাম তুরন্ত আরম্ভ হব তাহলে কিছু আর কিছু আরম্ভ হব হ্যাঁ সে বিশ্বাস লোকঙ্কর না বিলকুল, কিন্তু যদি হেলা জানিবে হ্যাঁ কামটা খালি প্রতিশ্রুতি খালি প্রতিশ্রুতি মিলুছি কিন্তু কোণী পদক্ষেপ কেউ নৌ না কি করাই দৌ না কি কোণ সে ভগবান জনা সব ইয়ে করছেন কিন্তু হয়ে পড় না কিছু, এ রিসেন্টলি জন পড়ছি পড়িকি চপল ফাড়ে পড়ছি সে মেডিকাল যাই কালি কালি বর্ষার হয়েছিল কালি এমতি হয়েছে কেস বর্ষা বেড়ে টোটালি কিছু জনা পড়ু না মিশি যাচ্ছে এমতি কি কেউ খাল কেউ ঢিপ পড়ুকি এমনি সব হচ্ছেন লোক স্থানীয় বাসিন্দা মানে কিন্তু সিধাসলক তো এইটি অভিযোগ করছেন বারম্বার এমএলএ যে মানে সব প্রতিনিধি অনেক সে নিশ্চিত আজ্ঞা অভিযোগ করুবে কি কলা পরে আপনার দেখুন মানে প্রশাসনের কিছু আগ মানে স্টেপ নেই পারুনি তেমক কারণ আর অন্তর্নিহিত কারণ কোণ আমি জাঁপারুন অন্যআডে তো বহু সুন্দর রাস্তা হয়ে গেল দেখুন কি ভিত্তিভূমি বিকাশ আপনার বেটর জাঁপারি কারণ আপনার সবুড়ে বুলুচান আমি বি সবুড়ে বুলুছু কিন্তু এইটি তো ভিত্তিভূমি আপনার দেখুন কটকর দুই কিলোমিটার পরে ভিত্তিভূমির অবস্থা কোণ না বাহার ভিত্তিভূমি কথা কি পচারুছি আগে প্রায় তিনশো সাড়ে তিনশো গাঁ যদি কহবা লম্বা হয়েকি রয়েছে এত লোক নির্ভর নিশ্চিত আজ্ঞা বহুত লোক নির্ভরশীল এটা লাইফ লাইন কহিলে কটকর মানে কটককু যে সংযোগ করছে যে গ্রাম আমার গ্রাম পঞ্চায়েত তাকে মেন রাস্তা এটা আজ্ঞা এটা লাইফ লাইন কহিলে অত্যুক্তি হব না আপনার পিলা মানে বি যা আসা করছেন বহুত আজ্ঞা সমস্ত সব পিলা যা আসা করছেন পা বর্ষা আইলাঠু প্রবল মাত্রার পা হয়ে যাচ্ছি আও পিলা মানে তো পড়ুছেন গাড়ি মোটর বি মধ্য খালটি শেষ কথা আপনার পচারিবে রাস্তা সুধরব না সুধরবে আমি ভাবুছু কিন্তু শহে আট আম্বুলান্স আনলাঠু দেড় ঘন্টা লাগুছে কটক মুনিসিপালিটি এরিয়ার বি যাচ্ছি ছপন নম্বর কি অঠাবন নম্বর ওয়ার্ড এটা আমার পঞ্চায়েত লাগিছে দেড় কিলোমিটার রাস্তায় যদি উড়ালিঠু জরিপড়ার মোট শহে আট আম্বুলান্স যাচ্ছি যদি এটি কটকর পাখ অঞ্চল যদি এই অবস্থা থাকব অলগা জায়গায় কোণ থাকবে আমি ভাবি নিশ্চিত ভাবে টিকি দৃশ্য দেখাই দেবু বর্তমান দেখুন ধীরে ধীরে সে রাস্তা দিয়ে যেতবে গাড়ি যাচ্ছি কত হইরাণ হয়েকি সমস্তে যাচ্ছেন বড় গাড়ি তো জেড়ে তেড়ে প্রকারে চালি যাচ্ছেন সে পা ভিতরে পশিকি কিন্তু স্কুল পিলা মানে ছোট ছোট পিলা মানে মোটর সাইকেল গুড়ি পড়ি উঠিকি সে বাটে যাচ্ছি এবং যে মানে অতি শোচনীয় ভাবে রাস্তায় পার হচ্ছেন টিকি বর্ষা হল মানে সে জায়গায় আহরি আঁঠিয়ে পা হয়ে যাচ্ছি লোক মানে সিধাসলখ যে প্রতিক্রিয়া দেখলে এত কথা হেলা পরে মধ্যে কেউ নজর দেউ না সে সমস্যা প্রতি এবং নিশ্চিত ভাবে সে অসন্তোষ যেহেতু দিনকু দিন বড়ুছি আগুক সে জন আন্দোলন রূপ এখন দেবে এবং এই যে অঞ্চল যে কটকর গোপালপুর আরম্ভ করি উড়ালি কুহতু আহরি আগ পর্যন্ত সবুড়ে সে জন লোক একাঠি করবে এবং রাস্তার মরামতি নহলা পর্যন্ত উন্নতি নহলা পর্যন্ত সে অসন্তোষ কমিব না আন্দোলনের রূপ নব এই অসন্তোষ এবং যেভাবে ভাবে প্রতিক্রিয়া রাখুলে লোক মানে যে বারম্বার অভিযোগ কলা পরে সে কোণী প্রকার পদক্ষেপ নেওয়া যাই পারু না এবং রাস্তার অবস্থা দিনকু দিন বিগিড়ি লাগিছে বহুত বহুত ধন্যবাদ অজয় সমস্ত সূচনা এবং প্রতিক্রিয়া পাই। বিরতি পরে পুনিথরে স্বাগত। রহুছন্তি রাজধানী উপকণ্ঠরে কিন্তু লাগুছি উপান্ত অঞ্চল ভলি। আমি কহুছু ভুবনেশ্বর উত্তর নির্বাচন মণ্ডলীর সুন্দরপাটনা, হরিদাসপুর, শাহবাজপুর, কাচেরামাড়া গাঁ কথা।
ବର୍ଷା ଦିନେ ନାହିଁ ଅସୁବିଧା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏଠାରେ ଜଳ ନିଷ୍କାସନ ହେଉଛି ବଡ଼ ସମସ୍ୟା। ରାସ୍ତାଘାଟ ଅବସ୍ଥା ନ କହିଲେ ଭଲ। ଭୁବନେଶ୍ୱର 4 ନମ୍ବର ୱାର୍ଡ ଅଧୀନରେ ଆସୁଛି ଏହି ଅଞ୍ଚଳ, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଯେଉଁ ରହିଛନ୍ତି ହରିଦାସପୁର ବାସିନ୍ଦା ସେମାନଙ୍କର ପ୍ରତିକ୍ରିୟା ଜାଣିବା ସିଧାସଳଖ। ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ହରିଦାସପୁର ଭୁବନେଶ୍ୱର ଉପକଣ୍ଠରେ ରହିଛି ଏବଂ 4 ନମ୍ବର ୱାର୍ଡରେ ରହିଥିବା ବେଳେ ବର୍ତ୍ତମାନ ଏହାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଏବଂ ଏହାକୁ ନେଇ ପ୍ରତିକ୍ରିୟା କ'ଣ ଦେଉଛନ୍ତି ଲୋକେ? ଗୋଟେ ଭିଜୁଆଲ ଆମେ ଦେଖେଇବୁ, କାରଣ ଯେହେତୁ ଗୋଟେ ଏଠି ଏଭଳି ସ୍ଥିତି ରହିଛି ଯୋଗମାୟା ଯେ ଲୋକମାନେ କିଭଳି ଅସୁବିଧାରେ ରହୁଛନ୍ତି। ଏହିଛି ହରିଦାସପୁର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଦୃଶ୍ୟ। ଇଏ ହେଉଛି ରାଜଧାନୀର ଉପକଣ୍ଠରେ ଅଛି, ଲାଗୁଛି ଉପାନ୍ତ ଅଞ୍ଚଳ ଭଳି। ଏଇଥିପାଇଁ ଯେ ଦୁଇଟି ସଙ୍ଗିନୀ ସ୍ଥିତି ଏଠି ରହିଛି, ଗୋଟିଏ ହେଉଛି ବର୍ଷା ହେଲେ ପାଣି ଜମୁଛି, ଆଉ ଗୋଟିଏ ହେଉଛି ରାସ୍ତା ସମସ୍ୟା, କାରଣ ବର୍ଷାରେ ଏଭଳି ରାସ୍ତା ଧୋଇଯାଇଛି। ଚିତ୍ର ଅତି ଦୟନୀୟ ସ୍ଥିତିରେ ରହିଛି, କାରଣ ଲୋକଙ୍କର ଏଠି ଅସରନ୍ତି ଦୁଃଖର ଚିତ୍ର। ଏଇଥିପାଇଁ କହିବୁ ହରିଦାସପୁର ଆପାର୍ଟମେଣ୍ଟର ବେସମେଣ୍ଟରେ ପାଣି ଲାଗିଛି ଏବଂ ଅନ୍ୟପଟେ ମଧ୍ୟ ରାସ୍ତା ମଧ୍ୟ ଶୋଚନୀୟ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଲୋକମାନେ ରହୁଛନ୍ତି ଏଠି। ଆଜ୍ଞା କ'ଣ କହିବେ, ଯେହେତୁ ଏଠି ବର୍ଷା ହେଉଛି, ପାଣି ଛାଡ଼ୁଛି, ପୁଣି ପାଣି ଜମୁଛି, ରାସ୍ତା ଅଶୋଚନୀୟ, ଆପଣ କିଭଳି ଭାବରେ ବର୍ତ୍ତମାନ ଏଠି ରହୁଥିଲେ? ଏଠି ମୁଁ ହେଉଛି ଗାଁର ବାସିନ୍ଦା, ଇଏ ଏଠି ଗୋଟେ ନୂଆ କଲୋନୀ ହେଇଛି, କିନ୍ତୁ ଏଠି ଗୋଟେ ହେଉଛି ବାସ୍ତବ ସ୍ଥିତି ହେଉଛି, ଏଠି ଯେଉଁ ସାଇଫୋନ୍ ଅଛି ପୁରୀ ମେନ୍ କେନାଲରେ ଯେଉଁ ସାଇଫୋନ୍ ଅଛି, ସେ ସାଇଫୋନ୍ ବାଟ ଦେଇକି ପ୍ରତାପନଗର ଠାରୁ ନୂଆଗଡ଼ ଠାରୁ ଆରମ୍ଭ କରି କାଚରାମାଳ, ନୂଆପାଟଣା, ବଙ୍ଗୁଆରୀ, ଇଏ ବ୍ୟାପକ ହରଦାସପୁର ବ୍ୟାପକ ଅଞ୍ଚଳର ଜଳ ସେହି ସାଇଫୋନ୍ ଦେଇ ନିଷ୍କାସିତ ହୋଇଥାଏ। ସେହି ଜଳ ନିଷ୍କାସନ ସାଇଫୋନ୍ ମୁହଁରେ ଏଠି ଆବାସିକ ପ୍ରକଳ୍ପ ନିର୍ମାଣ କରାଗଲା ଏବଂ ଏଇ ଯେଉଁ ଆବାସିକ ପ୍ରକଳ୍ପ ନିର୍ମାଣ କରାଗଲା ଏଠି ଜଳ ନିଷ୍କାସନ ପାଇଁ ବାଟ ନଦେଇ ଯେଉଁ ପ୍ରକାର ଘର କରାଗଲା ତାଦ୍ୱାରା ଏ ଯେଉଁ ଜଳମନ୍ଦିର ସମସ୍ୟା ସୃଷ୍ଟି ହୋଇଛି। ଆଉ ଗୋଟେ କଥା ଆପଣମାନେ ଦେଖିପାରିବେ, ଏଠି ଆଉ ଗୋଟେ କଥା ହେଉଛି, ଏଇଟା କୃଷିବହୁଳ ଅଞ୍ଚଳ, ଏଠି ଚାଷ ଜମି। ଏଇ ଦେଖନ୍ତୁ, ମୁଁ ନିଜେ ମୋର ଗୋଟିଏ 85 ଡିସମିଲର ଜମି ଅଛି ଏବଂ ବିଲ୍ଡର୍ସ 4 କର ଯାକ ବାଟ ବନ୍ଦ କରିସାରିଲାଣି। ମୋ ଜମିକି 10 ବର୍ଷ ହେବ ଚାଷ ବାଟ ନାହିଁ ମୋ ଚାଷ କରିବା ପାଇଁ ଯିବା ପାଇଁ। ଏଠି ଆପାର୍ଟମେଣ୍ଟ ହେଇଛି, ଏଠି ଜମିରେ ଆପାର୍ଟମେଣ୍ଟ କରିବାକୁ କିଏ କହିଲା? ଆପଣ ଜମିରେ ଆପାର୍ଟମେଣ୍ଟ କରିଛନ୍ତି, ଏଠି ଭୁଲ କ'ଣ ପ୍ରଶାସନର? ଏଇଟା ତ ବିଲ୍ଡର୍ ଭୁଲ ଅଛି, ସେ ଯେଉଁ ଆମକୁ ଆଗ୍ରିମେଣ୍ଟ କରିଥିଲେ ସେ କହିଲେ ଆମର ସବୁ ଆପ୍ରୁଭାଲ୍ ଅଛି ଏବଂ ସେ ଅନୁଯାୟୀ ଲୋକ ଏଠି ଜାଗା କିଣିଛନ୍ତି, ଜମି କିଣିଛନ୍ତି, ପ୍ଲଟ୍ ଆପାର୍ଟମେଣ୍ଟ କିଣିଛନ୍ତି, କିନ୍ତୁ ସିଏ ମଧ୍ୟ ଆସୁରାନ୍ସ ଦେଇଥିଲେ, ତାଙ୍କ ରିଟର୍ନ ଆସୁରାନ୍ସ, ଯେ ଆମର ଆପାର୍ଟମେଣ୍ଟରେ ଆମେ ସ୍ୱତନ୍ତ୍ର ଭାବରେ ରାସ୍ତାଟା ତିଆରି କରିକି ଦେବୁ। ସିଏ ଏପର୍ଯ୍ୟନ୍ତ କରୁନାହାନ୍ତି, ସେ ବାରମ୍ବାର ଆସୁରାନ୍ସ ଦେଉଛନ୍ତି କିନ୍ତୁ କୌଣସି ପ୍ରତିଶ୍ରୁତି ସେ ରକ୍ଷା କରୁନାହାନ୍ତି। ଆଚ୍ଛା, ଅନେକ ଦିନ ହେଲା ସମସ୍ୟା ରହିଛି, କାରଣ ଗୋଟେ ସଲ୍ୟୁସନ୍ କାହିଁ ବାହାରିପାରୁନି? କାରଣ ଏଠି ପାଣି ଜମୁଛି, କାରଣ ପାଣିର ସଲ୍ୟୁସନ୍ କିଛି ବାହାରିପାରୁନି, କେଉଁ ବାଟ ନିଷ୍କାସନ ହେବ, ଲୋକମାନେ ପୁରା ଜବରଦଖଲ କରିଛନ୍ତି। ମୁଖ୍ୟତଃ ଆପଣ ଲକ୍ଷ୍ୟ କରିବେ କି ରାସ୍ତାଘାଟର ସମସ୍ୟା, ପ୍ରଥମେ ରାସ୍ତାଘାଟରେ ଯେଉଁ ବଡ଼ ବଡ଼ ଡମ୍ପର ଗାଡ଼ି ଆସୁଛି, ଏ କଲୋନୀ ଭିତରକୁ ବଡ଼ ବଡ଼ ଡମ୍ପର ଗାଡ଼ି ଆସୁଛି, ସେ ଆସିକି ଏଠି ଖାଲ କରୁଛି, ତାଦ୍ୱାରା ଏଠି ପାଣି ଜମୁଛି, ତ ବହୁତ ପ୍ରକାର ସମସ୍ୟା ଏଠି ଘଟୁଛି। ଯେମିତି ଆମ ଛୁଆପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ିବା ପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଛୁଆପିଲାମାନେ ରାଇଟ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ବହୁତ ପ୍ରକାର ସମସ୍ୟା ଏଠି ଘଟୁଛି। ସଲ୍ୟୁସନ୍ କାହିଁ ବାହାରିପାରୁନି? ଏ ଯେଉଁ ଆପଣ କହୁଛନ୍ତି ରାସ୍ତା ସମସ୍ୟା, ପାଣି ସମସ୍ୟା, କ'ଣ କଲେ ସଲ୍ୟୁସନ୍ ବାହାରିପାରିବ? ଆପଣମାନେ ମୁଖ୍ୟ ଦେଖିବେ ଏଠି ରାସ୍ତା ବିଲ୍ଡର୍ ଟ୍ରାନ୍ସଫର୍ କରୁନି, ସେଇଥିପାଇଁ ଗୋଟେ ମୁଖ୍ୟ ସମସ୍ୟା, ବିଲ୍ଡର୍ ଯଦି ଟ୍ରାନ୍ସଫର୍ କରିଦେବ ଦେନ୍ ଗଭର୍ଣ୍ଣମେଣ୍ଟ ଏଇଟା କାମଟା ସୁରୁଖୁରୁରେ କରିଦେବ, ଏଇଟା ହିଁ ମୁଖ୍ୟ ସମସ୍ୟା। ଆପଣ କେଉଁ କେଉଁ ଫୋରମ୍ର ସବୁ ଅଭିଯୋଗ ହେଲାଣି, କାରଣ ଏ ଯେଉଁ ସଲ୍ୟୁସନ୍ କରିବା ପାଇଁ? ଏଠି 2 ବିଷୟରେ ମୁଁ ଏଠି ଏଠିକାର ମୁଁ ଗ୍ରାମବାସୀ, ଏଠିକାର ମଧ୍ୟ ଚାଷୀ, ମୁଁ 2 ବିଷୟରେ କ୍ରମାଗତ 10 ବର୍ଷ ଧରିକି ସରକାରୀ ସ୍ତରରେ ଆର୍ଆଇଙ୍କ ଠାରୁ ଆରମ୍ଭ କରି ତହସିଲଦାର, ସବ୍ କଲେକ୍ଟର, ମାନେ ଆମର ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ, ଅର୍ବାନ୍ ଡିପାର୍ଟମେଣ୍ଟ, ବିଡ଼ିଏ, ବିଏମ୍ସି, ରେଭିନ୍ୟୁ ଡିପାର୍ଟମେଣ୍ଟ, ଚିଫ୍ ସେକ୍ରେଟେରୀ, ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କ ପାଖକୁ ଏଠି କ୍ରମାଗତ ଭାବରେ ଆମେ ଗ୍ରିଭାନ୍ସ ଦେଇ ଚାଲିଛୁ, କିନ୍ତୁ ଏହାର ସମାଧାନ ହେଉନାହିଁ। ବିଲ୍ଡର୍ ସେଠି ରାସ୍ତା ଟ୍ରାନ୍ସଫର୍ କରୁନି, ଆକ୍ଚୁଆଲି ଇଏ ତ ବିଡ଼ିଓ ସ୍ୱାଗତ ବିହାର କଲା, ନମାଯାଉ କଲା ପରେ ଇଏ ତ ଗୋଟେ ଗୋଟେ ପ୍ଲଟ୍ ସବୁ ବିକି ଦେଇଛନ୍ତି, ବିକି ଦେଲା ପରେ ତାଙ୍କୁ ବିଡ଼ିଓ ଆପ୍ରୁଭାଲ୍ କରିକି ବିଡ଼ିଓକୁ ହ୍ୟାଣ୍ଡଓଭର୍ କରୁନି, କର୍ପୋରେଟର୍ ଆସୁଛି, ଏମ୍ଏଲ୍ଏ ଆସୁଛି, ବିଏମ୍ସି ବାଲା ଆସୁଛନ୍ତି, କଲେକ୍ଟର୍ ଆସୁଛି, ସମସ୍ତେ ଆସୁଛନ୍ତି, ସେ ପ୍ରତିଶ୍ରୁତିରେ ରହିଯାଉଛି। ଇଏ ଯେଉଁ ଜନସାଧାରଣ ଏମାନେ ସବୁ ପାଣି ଘେରରେ ରହିକି ଆର ପାଣିର କିଛି ନିଷ୍କାସନ ଗୋଟେ ବାଟ ବାହାରି ପାରୁନାହିଁ ଲୋକାଲ୍ ଲୋକ, ତାପରେ ଇଏ ରାସ୍ତାଟାକୁ ବି ସେ ଡେଭଲପ୍ କରିବାକୁ ବିଡ଼ିଓକୁ ବି ହ୍ୟାଣ୍ଡଓଭର୍ କରୁନି, ତେଣୁ ଏହି ପ୍ରକାର ସମସ୍ୟା ଯୋଗୁଁ ଏଠି 4 ଫୁଟ 5 ଫୁଟ ପାଣି ସମସ୍ୟା ଭିତରେ ତାପରେ ଏଇଟା ଚର୍ମରୋଗ ବାହାରିବ, ପିଲା ସ୍କୁଲ ଯିବାକୁ ବନ୍ଦ ହେଲା ମାସେ ମାସେ, ସେଇଟାକୁ କେହି ବି ଶୁଣିବାକୁ ରାଜି ନୁହନ୍ତି। ଇଏ ଗୋଟିଏ ହେଉଛି ବାସ୍ତବ କଥା ହେଉଛି, ବିଲ୍ଡର୍ସ ଏଠି ରାସ୍ତା ଟ୍ରାନ୍ସଫର୍ କରୁନାହାନ୍ତି,
ବିଲ୍ଡର ଏଠି ରାସ୍ତା ଟ୍ରାନ୍ସପୋର୍ଟ ନ କରିବା ବେଳେ ତାଙ୍କର ଗୋଟେ ଖଳ ବୁଦ୍ଧି ଅଛି। ସିଏ ଚାଷ ଜମି ଚାରିକର ଯାକ ଚାଷୀଙ୍କ ଚାଷ ଜମି ଚାରିକର ଯାକ ଅବରୋଧ କରିଦେଉଛନ୍ତି। ରାସ୍ତା ଟ୍ରାନ୍ସଫର୍ କଲେ ପ୍ରତ୍ୟେକ ଜମିକୁ ମଧ୍ୟ ବିଡ଼ିଏ ପ୍ଲାନ୍ ଅନୁଯାୟୀ ରାସ୍ତା ହେବା କଥା। ତେଣୁ ଯେହେତୁ ସେ ଚାଷୀମାନଙ୍କୁ ସେ ବର୍ତ୍ତମାନ ଚଞ୍ଚକତା କରିକି ଅବରୋଧ କଲେ, ସେ ଚାଷୀମାନେ ତାଙ୍କୁ ଶାଗ ମାଛ ମୂଲ୍ୟରେ ଧାନ ଜବରଦଖଲ ଯେଉଁ ହେଉଛି, କାରଣ ନାଳ ନର୍ଦ୍ଦମା ପୋତି ହୋଇଛି, ଜବରଦଖଲ ହୋଇଛି, ଘର କରାହୋଇଛି, ଏଥିରେ କ'ଣ ଲୋକମାନେ ଦାୟୀ ନୁହନ୍ତି? ହଁ, ଲୋକମାନେ ତ ଦେଖନ୍ତୁ, ସେମାନଙ୍କର ଆର ଘର ଖଣ୍ଡେ ନାହିଁ, ସେମାନେ ଚାହୁଁଛନ୍ତି କେମିତି ହେଲେ ଘର ଖଣ୍ଡେ କରିବା ପାଇଁ, ତାମାନେ ଜବରଦଖଲ କରିବ, କାରଣ ଜବରଦଖଲ କରିବା ଦ୍ୱାରା ଅନେକ ଲୋକ ହଇରାଣ ହେଉଛନ୍ତି। ସେ ତ ନିଶ୍ଚୟ ସେଇଟା ସମସ୍ୟା ସବୁ ଜାଗାରେ ରହିଛି, ଆଉ ସେଥିପାଇଁ ପ୍ରଶାସନ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମର ଏଠି ତ କିଛି ଜବରଦଖଲ ଆମେ କରିନୁ, ଜବରଦଖଲ କାରଣ ଯେତେବେଳେ ନାଳର ଜମା ପୋତି ହେଇଗଲାଣି, ଏଠି ଜମି ଉପରେ ଘର କରାହେଉଛି ଏବଂ ଆପାର୍ଟମେଣ୍ଟ କରାହେଇଛି ଏବଂ ଅନ୍ୟ ବିଡ଼ିଏ ବିଏମ୍ସି କଥା ଆପଣ ଦାବି କରୁଛନ୍ତି ଯେ ଅନେକ ଲୋକଙ୍କୁ ଜଣାଇଲେଣି, କିଛି ଶୁଣା ହେଉନି, ଏ ପ୍ରକୃତରେ ଲାକୁନା କେଉଁଠି ରହୁଛି? ଲାକୁନା ଯେତେବେଳେ ମାନେ ଆପଣଙ୍କର ପ୍ଲଟିଂ ହେବା ସମୟରେ ହିଁ ସିଏ ସେଇଟା ଯେଉଁ ତାର ସରକାରଙ୍କର ଯେଉଁ ନିୟମ ନୀତି ଅଛି, ସେ ନିୟମ ନୀତି ସେ ପୂରଣ କରିବା କଥା, ଏବଂ ସେଇଟା ମୁଁ ପୂରଣ କରିବି ବୋଲି ଆମର ଏଗ୍ରିମେଣ୍ଟରେ ଅଛି। ତେଣୁ ଆମେ କ'ଣ ଏବେ ଦେଖନ୍ତୁ, ଏଇଠି ପାନୀୟ ଜଳର ସମ୍ପୂର୍ଣ୍ଣ ଅଭାବ ଅଛି ଏବଂ ଫୁଲା ଫାୟାର ଏଣ୍ଡ ୱାଟର ପିଇବା ପାଣି, ଏତେ ସମସ୍ୟା ଗାଧୁଆପାଧୁଆକୁ ବି ହେବନି, ସେଇଟାରେ ବି ସମାଧାନ ନାହିଁ, 100 meter ଦୂରରେ ପାଇପ୍ ଲାଇନ୍ ଅଛି। ଗୋଟେ ପ୍ରପର ଯେଉଁ ବିଡ଼ି ଆପ୍ରୁଭାଲ୍ଟା ହେଇଛି, ସେ କିଛି ଦେଖିକି କରିନାହାନ୍ତି, ଯଦି ବା କିଛି କଣ୍ଡିସନ୍ ଲଗେଇଛନ୍ତି, ବିଲ୍ଡର ତାକୁ ମାନୁନାହିଁ। ବିଲ୍ଡର କହିଛି ଆମକୁ ରାସ୍ତାଟା ଟ୍ରାନ୍ସଫର୍ କରିବ, ଆଉ ଏପଟେ ଆଉ କିନ୍ତୁ ସରକାର କାମ ନା, ପାଣିଟା ବାହାରିବ କେମିତି ଏଟା ତ ସରକାର କାମ, ସେପଟେ ପଛପଟରେ କେଉଁଠି ବ୍ଲକ୍ ହେଇଛି? ଆଉ ଗୋଟେ ଭିଜୁଆଲ୍ ଦେଖାଇବୁ ଯେ ବାଇକ୍ରେ ଯାଉଛନ୍ତି ଲୋକ, ଏ ଯେଉଁ ପାଣିରେ ଏ ଯେଉଁ ଦେଖୁଛନ୍ତି କିଭଳି ଭାବରେ ବାଇକ୍ ବର୍ତ୍ତମାନ କେଉଁ ଅବସ୍ଥାରେ ଯାଉଛି, ଏ ପାଣି ଭିତରେ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଲୋକମାନେ ଯାଉଛନ୍ତି, ଯେତେବେଳେ ଘରକୁ ଯାଆନ୍ତି ବା ଆପାର୍ଟମେଣ୍ଟକୁ ଯାଆନ୍ତି, ଏ ଲୋକମାନେ କେତେ ହଇରାଣର ସମ୍ମୁଖୀନ ହୁଅନ୍ତି, ସେ ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଥିବେ ଏ ଭିଜୁଆଲ୍ ମାଧ୍ୟମରେ କିଭଳି ଭାବରେ ରହିଛି, କାରଣ ଏଠି ଲୋକଙ୍କର ଅନେକ ଅଭିଯୋଗ ରହିଛି, କାରଣ ଅଭିଯୋଗକୁ ଏମାନେ ମଧ୍ୟ ଜଳ ନିଷ୍କାସନ ନ ହୋଇପାରିବାରୁ ଅନେକ ବାସିନ୍ଦା ସେଠାକାର ବର୍ତ୍ତମାନ ଜଳ ଘେରରେ ରହିଛନ୍ତି ଏବଂ ଏନେଇ କୁହାଯାଉଥିଲେ ମଧ୍ୟ, ବିଡ଼ିଓଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଆଜି 8 ଘଣ୍ଟିଆ ଜୟପୁର ବନ୍ଦ, 4 ଦଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ଓ ଜୟପୁର ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଦିଆଯାଇଛି ବନ୍ଦ ଡାକରା। ବିଭିନ୍ନ ସ୍କୁଲ କଲେଜ ସହ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ବନ୍ଦରେ ସାମିଲ ହେବା ପାଇଁ ନିବେଦନ କରାଯାଇଛି। ବୋରିଗୁମାକୁ ଏନ୍ଏସି ମାନ୍ୟତା ସହ ଜୟପୁର ହସ୍ପିଟାଲକୁ ଜିଲ୍ଲା ଚିକିତ୍ସାଳୟର ମାନ୍ୟତା ଦେବାକୁ ଦାବି ହୋଇଛି। ଚାରି ଦଫା ଦାବି ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ଡାକରା ଦେଇଛି ଜୟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀକୁ ବନ୍ଦ କରିବାକୁ। ବରିଗୁମା ବ୍ଲକ୍ ଆଉ ଜୟପୁର ବ୍ଲକ୍ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଆମ ସହିତ ଯେଉଁ ବିଜେପି କର୍ମୀ ଅଛନ୍ତି, ପଚାରିବା ଏଇ ଯେଉଁ ଦାବି ସେମାନଙ୍କ କ'ଣ ରହିଛି? ଆମର ଦାବି ହେଲା, ପ୍ରଥମ ହେଲା ବରିଗୁମାକୁ ଏନ୍ଏସି କରିବା ପାଇଁ, ଏବଂ ଦ୍ୱିତୀୟ ଦାବି ହେଲା ଆମର ଯେଉଁ ହସ୍ତାନ୍ତର ଯୋଗ୍ୟ ନୁହେଁ, ସେ ଯେଉଁ ନିୟମ ଗୁଡ଼ାକ ସବୁ ବନ୍ଦ କରିବାକୁ ପଡ଼ିବ, ଏବଂ ବର୍ତ୍ତମାନ ଯେଉଁ ଆମର ଯେଉଁ ଜିଲ୍ଲା ହସ୍ପିଟାଲ ଯେଉଁ ଆସିବାର ଥିଲା, ମେଡ଼ିକାଲ ଜୟପୁର ଯେଉଁ ଆସିବାର ଥିଲା ହେଇଯାଇଥିଲା, ତାକୁ କ'ଣ ରାଜନୀତି କରିକିରି ଯେଉଁ ବଦମାସ ଚାଲେ ସେ ଯେଉଁ ବନ୍ଦ କରିବା ଦରକାର, ସେହିସବୁ ଦୃଷ୍ଟିରୁ ଆମେ ଆଜି ଜୟପୁର ବନ୍ଦ କରୁଛୁ। ଏ ଯେଉଁ 4ଟା ଦାବି ଭିତରୁ କେଉଁ ଦାବିକୁ ଅଗ୍ରାଧିକାର ଦିଆଯାଉଛି? ଅଗ୍ରାଧିକାର 4ଟା ଜାଗା ଆମର ଅଗ୍ରାଧିକାର, ସେମିତି କିଛି ନାହିଁ, 4ଟା ଜାଗା ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଗାମୀ ଦିନରେ ବହୁତ ବିରାଟ ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି କ'ଣ କ'ଣ ଯୋଜନା କରିଛନ୍ତି? ଆଜି କେବଳ ଜୟପୁର ବନ୍ଦ ଆଉ ବରିଗୁମା ବନ୍ଦ କରିବା ପାଇଁ ଯୋଜନା କରାଯାଇଛି। ଆଉ 6ଟାରୁ 2ଟା ପର୍ଯ୍ୟନ୍ତ ଧାରଣା ଦେବେ, ଦେଖାଯାଉ। ଆଜ୍ଞା, ବର୍ତ୍ତମାନ ଆଉ ଯେଉଁ ଧାରଣା ଦେଇଛନ୍ତି, କେଉଁ କେଉଁ ଜାଗାରେ ପିକେଟିଂ କରିଛନ୍ତି? ଏଇଠି ଆଉ ଗାନ୍ଧୀ ଛକରେ ଆଉ ବୋରିଗୁମା, 3ଟା ଜାଗାରେ ଦିଆହେଇଛି। କ'ଣ କ'ଣ ବନ୍ଦ ମାନେ କ'ଣ ଡାକରା ଦେଇଛନ୍ତି? ଡାକରା ଦିଆହେଇଛି, ଯେଉଁ ଜମି ହସ୍ତାକ୍ଷର ଯୋଗ୍ୟ ନେଇ ପଟାରେ ଲେଖୁଛନ୍ତି ସେଇଟା ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ତାପରେ ଜାଲ ପଟାକୁ ଯେଉଁ ବଣ୍ଟନ ହେଇଛି ସେଇଟା CBI ତଦନ୍ତ ହଉ ବୋଲିକିରି ସେଇଟା ପାଇଁ ଇଏ କରୁଛୁ। ଆଉ ଗୋଟେ ହସ୍ପିଟାଲ ପାଇଁ, ଆଉ ଗୋଟେ ଆମର ବୋରିଗୁମା NSE। ଆଜି ଯେଉଁ ବନ୍ଦ ହେବ, କେଉଁ କେଉଁ ସ୍ଥାନରେ ବନ୍ଦ କରାଯାଉଛି ଆଉ କ'ଣ କ'ଣ ବନ୍ଦ ରହିବ ଆଜି? ଆଜି ଦୋକାନ ବଜାର ସ୍କୁଲ କଲେଜ ତାପରେ ଆମର ଅଫିସ ସବୁ ବନ୍ଦ ହେବ, ଗାଡ଼ି ଘୋଡ଼ା ସବୁ ଚକା ଜାମ ସବୁ। ଏ ଯେଉଁ 8 ଘଣ୍ଟିଆ ଦାବି, ଯେଉଁ 8 ଘଣ୍ଟା ଯେଉଁ ବନ୍ଦ କରାଯିବ, ଏଇ ଯେଉଁ ବନ୍ଦରେ ଲୋକ ପ୍ରଭାବିତ ମଧ୍ୟ ହେବେ, ଏଇଟା କେତେ ଦୂର ସଫଳ ହେବ କି ଭାବୁଛନ୍ତି? ନାଇଁ, ପ୍ରଭାବିତ ହେବେ, କିନ୍ତୁ ସେମାନଙ୍କର ସ୍ୱାର୍ଥ ଅଛି, ଯେହେତୁ ତାଙ୍କର ପାଇଁ ଆମେ ଆନ୍ଦୋଳନ କରୁଛୁ,
ଯେଉଁ ଲୋକମାନଙ୍କର ପଟ୍ଟାରେ କେଉଁ ଆବାହନ କାଳରୁ ଅଛନ୍ତି ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ଲେଖା ହେଇଛି, ସେଠି ସେମାନେ କୌଣସି ବ୍ୟାଙ୍କରୁ ଲୋନ୍ ପାଇପାରୁନାହାନ୍ତି, କୌଣସି ସୁବିଧା ପାଇପାରୁନାହାନ୍ତି, ସେଥିପାଇଁ ସେ ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ସେଟାକୁ ଯେଉଁ ଅଛି ତାକୁ ଉଚ୍ଛେଦ କରିବା ପାଇଁ ଆମର ଦାବି ରହିଛି। ତା ସହିତ ଏ ଯେଉଁ ରାଜନୈତିକ ଦଳ ଯେଉଁ ସରକାରରେ ଅଛନ୍ତି, ଜାଲ ପଣ୍ଟା ଭୋଟ ରାଜନୀତି କରିକିରି ଯେଉଁ ହଜାର ହଜାର ଜାଲ ପଣ୍ଟା ବାଣ୍ଟିଛନ୍ତି, ତା ଉପରେ ସିବିଆଇ ତଦନ୍ତ କରାଯାଉ ବୋଲିକି ମଧ୍ୟ ଆମର ଦାବି ରହିଛି। ଯେହେତୁ ଯେଉଁ ଜାଲ ପଟା ସେମାନେ ବାଟିଛନ୍ତି, ସେମାନଙ୍କର ଯେଉଁମାନଙ୍କୁ ପଟା ଦେଇଛନ୍ତି ସେମାନଙ୍କର ଜାଗା ନାହିଁ, ଜାଗା ଚିହ୍ନଟ କରିପାରୁନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ଲାଗୁଛି। ଯେହେତୁ ଏଇଟା ମୋର ଜାଗା, ସେଟା ତାର ଜାଗା, ଜଣ ଜଣଙ୍କୁ ପାଞ୍ଚ ପାଞ୍ଚ ଥର ଗୋଟେ ଗୋଟେ ଜାଗା ବାଣ୍ଟିଛନ୍ତି, ତାର ପ୍ରତିବାଦ କରୁଛୁ। ଆଉ ଯେଉଁ ଜିଲ୍ଲା ମେଡ଼ିକାଲ ଆମ ଜୟପୁରରେ ହେବାର ଥିଲା, ତୁରନ୍ତ ତ୍ୱରାନ୍ୱିତ କରାଯାଉ। ଯେଉଁ ରାଜନୀତି କରିକିରି ଏଇ ଯେଉଁ MLA ବିଧାୟକ ରାଜନୀତି ଚାଲିଛି, ସେ ରାଜନୀତିରୁ ନିବୃତ ରହିକିରି ଜନସ୍ୱାର୍ଥର ସ୍ୱାର୍ଥ ପାଇଁ ତୁରନ୍ତ ଜୟପୁର ମେଡ଼ିକାଲକୁ ଜିଲ୍ଲା ମାନ୍ୟତା ଦେଇକରି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରିତା କରାଯାଉ। ପୂର୍ବରୁ ମଧ୍ୟ ଏଇ ଜିନିଷ ଉଠିଥିଲା ଯେ ଜିଲ୍ଲା ଚିକିତ୍ସାଳୟକୁ ମାନ୍ୟତା ଦିଆଯିବ, ମାନ୍ୟତା ଦିଆଯାଇସାରିଛି ଆଉ ଇଏ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରୁଛି, କିନ୍ତୁ ଏଇଭଳି ପରିସ୍ଥିତିରେ BJP ଏଇ ମୁଦ୍ଦାକୁ ଉଠେଲା କାହିଁକି? କାହିଁକି ଉଠେଇବ ନାହିଁ? ଆମର ମଧ୍ୟ ହକ ଅଛି, ଆମେ ମଧ୍ୟ ରାଜନୀତି ଦଳର ଲୋକ, ଯେହେତୁ ଦୂର ହୋଇଗଲାଣି କିଛି ରାଜନୀତି କରିକି। ଏଇଟାକୁ ଆମେ ଶୁଣିଲୁ, କିଛି ଦିନ ଶୁଣିଲୁ ଯେ ସେ କୋରାପୁଟ ବିଧାୟକ ମାନେ ଆଞ୍ଚଳିକ ବୈଷମ୍ୟତା ନେଇକରି କହିଲେ ଯେ ନାହିଁ ଆମେ କୌଣସି ଡାକ୍ତରକୁ ଏଇଠୁ ଛାଡ଼ିବୁ ନାହିଁ, କୌଣସି ଷ୍ଟାଫ୍ ନର୍ସକୁ ଛାଡ଼ିବୁ ନାହିଁ। ନିୟମ ଅଛି ଯେ ଯଦି କେଉଁଠି ଗୋଟେ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଜିଲ୍ଲା ହସ୍ପିଟାଲ ରହିବା କଥା ନୁହଁ, କିନ୍ତୁ ଜିଲ୍ଲା ହସ୍ପିଟାଲ ଯେହେତୁ ସରକାର ଡିକ୍ଲେୟାର କଲେ, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ରମ ହେଉନାହିଁ? ଦେଖନ୍ତୁ, ଦୁର୍ଭାଗ୍ୟର ସହିତ ମୁଁ କହୁଛି, ଯେଉଁ ପୂର୍ବତନ ବିଧାୟକ ଦୀର୍ଘ 14 ବର୍ଷ ଧରି ଜୟପୁରର ବିଧାୟକ ରହିଲେ, କିନ୍ତୁ ସେ NSC ମାନ୍ୟତା ଦେଇପାରିଲେ ନାହିଁ। ଏବେ 4 ବର୍ଷ ବିତିଗଲା, ବର୍ତ୍ତମାନର ବିଧାୟକ ମଧ୍ୟ NSC ମାନ୍ୟତା ପାଇଁ ସେ ଲଢ଼ି ପାରିଲେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ସମୟରେ NSC ପାଇଁ ଦାବି କରିଆସିଛି, ଆଗାମୀ ଦିନରେ ମଧ୍ୟ ଏହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତା'ର ସଂଘର୍ଷ ଜାରି ରଖିବ। ରାଜରାସ୍ତକୁ ଓହ୍ଲାଇଛନ୍ତି ଆଉ ସଂଘର୍ଷ ଜାରି ରହିବ, ଦେଖାଯାଉ ଏଇ ଯେଉଁ 4 ଦଫା ଦାବିରେ କେତେଦୂର ସଫଳ ହେଉଛି BJP ଏଇ କାର୍ଯ୍ୟକ୍ରମରେ। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, News18 ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଂ ପଞ୍ଚାୟତ ପାଟର ଗାଁ, ଏଠାରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଗାଁକୁ ଭଲ ରାସ୍ତା ନଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷାଦିନେ ସମସ୍ୟା ଆହୁରି ବଢ଼ିଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ, ଯାହା ବାଲେଶ୍ୱରରୁ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମସ୍ୟା ଘେର ମଧ୍ୟରେ ରହିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ବରୁଣସିଂ ପଞ୍ଚାୟତର ପାଟରା ଗାଁ ବିଶେଷ ଭାବରେ ଅବ୍ୟବସ୍ଥା ଘେରରେ ରହିଛି। ଏଠାରେ ପ୍ରାୟତଃ 200 ପରିବାର ଲୋକ ବସବାସ କରୁଛନ୍ତି, କିନ୍ତୁ ଏହି ଗାଁକୁ ରାସ୍ତା ଖଣ୍ଡିଏ ଭଲ ରାସ୍ତା ଖଣ୍ଡିଏ ନାହିଁ, ଏବଂ ଯେଭଳି ଭାବରେ ଲୋକେ ଯିବା ଆସିବା କରୁଛନ୍ତି, ସ୍କୁଲ ହେଉ, ଛାତ୍ରଛାତ୍ରୀମାନେ ସ୍କୁଲ ହେଉ ବା ଅଫିସ ହେଉ, ଯେକୌଣସି କାମକୁ ବି ଯାଆନ୍ତୁ, ଅନେକ ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ଏହି ରାସ୍ତା ଦେଇ ଯାଉଛନ୍ତି, ତେବେ ଯାହାକୁ ନେଇ ବର୍ତ୍ତମାନ ଲୋକେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ହେଉଛି। ଅନେକ ବାର ଏନେଇ ମରାମତି କରିବା ପାଇଁ ମଧ୍ୟ କୁହାଯାଇଛି, ବିଡ଼ିଓ ହୁଅନ୍ତୁ ବା ପଞ୍ଚାୟତ ଠାରୁ ସରପଞ୍ଚଙ୍କ ଠାରୁ ଆରମ୍ଭ ହେଉ, ହେଇ BDOଙ୍କ ପର୍ଯ୍ୟନ୍ତ କୁହାଯାଇଛି, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତା ନାହିଁ ଏବଂ ଡ୍ରେନେଜ୍ ଅସୁବିଧା ମଧ୍ୟ ଏଠାରେ ଦେଖାଯାଉଛି। ତେବେ ଏନେଇ ପ୍ରତିକ୍ରିୟା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଏହି ଗାଁର ମୁଖ୍ୟ ସମସ୍ୟା ରହୁଛି ରାସ୍ତା ଏବଂ ଡ୍ରେନେଜ୍, ତେବେ କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା ଏହାକୁ ନେଇ? ନିଶ୍ଚିତ ଜଗମାଇ, ଆପଣ ଯେଉଁଭଳି କହୁଥିଲେ ପ୍ରକୃତର ଆମେ ଦେଖିବାକୁ ଚାହିଁବୁ। ଆମ ସହିତ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ରହୁଛି, ଯେଉଁ ଗାଁ ରହିଛି ଏଥିରେ ତାଙ୍କର ମୁଖ୍ୟ ସମସ୍ୟା ରହୁଛି, ଏଥିରେ ରାସ୍ତାଟିଏ ଭଲ ନାହିଁ। ଦୀର୍ଘ ବର୍ଷ ଧରି ଯେଭଳି ସରକାରଙ୍କର ବିଭିନ୍ନ ଯୋଜନା କରାଯାଉଛି, ବିଭିନ୍ନ ଜାଗାରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଦୁଃଖର ବିଷୟ ଯେଉଁ ଗାଁରେ ଗୋଟେ ରାସ୍ତାଟିଏ ନାହିଁ, ପକ୍କା ରାସ୍ତା ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାଉଛନ୍ତି, 200ରୁ ଉର୍ଦ୍ଧ୍ୱ ପରିବାର ଗାଁ ମଧ୍ୟରେ ରହୁଛନ୍ତି ଏବଂ ସ୍କୁଲ ପିଲା ପାଖରୁ ଆରମ୍ଭ କରି ବିଭିନ୍ନ ଲୋକ ଯିବା ଆସିବା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ଷା ହେଉଛି, ଯେହେତୁ ଏଠି ପକ୍କା ନାଳ ମଧ୍ୟ ନାହିଁ, ଯାହାଫଳରେ ପାଣି ଜମୁଛି ଏବଂ ରାସ୍ତାରେ ଏତେ ଯେଉଁ କାଦ ହୋଇଯାଉଛି ବା ଏତେ ପରିମାଣରେ ପାଣି ଜମିଯାଉଛି, ଯାହାଫଳରେ ଲୋକ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ତା ସହିତ ସ୍କୁଲ ପିଲା ଅଛନ୍ତି, ଯେଉଁଭଳି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଯେତେବେଳେ ଯିବାର ଅଛି ବ୍ୟବସ୍ଥା, ସେତେବେଳେ ବହୁତ ଅସୁବିଧାରେ ସେମାନେ ପଡ଼ୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ କେତେ ଅସୁବିଧା ହେଉଛି ଏଇ ଯେଉଁ ରାସ୍ତାକୁ ନେଇ? ବହୁତ ଅସୁବିଧା ହେଉଛି, ଦୀର୍ଘ ବର୍ଷ ହେଇଗଲା, ଦୀର୍ଘ ବର୍ଷ ବୋଇଲେ 75 ଆମର ଯେ ସରପଞ୍ଚ ଥିଲେ ଜଗଦାନ୍ତ ପାଣିଗ୍ରାହୀ, ସେତେବେଳେ ସେ ଏଇ ରାସ୍ତାରେ ମାଟି ପକେଇଥିଲେ ଏବଂ ସେ ରାସ୍ତାରେ ତିଆରି ହେଲା। ତାପରଠୁ କୌଣସି ନା ସରପଞ୍ଚ ନା ଆଉ କୌଣସି ଇଏ କୌଣସି ସେମାନେ ଇଏ ନେଇନାହାନ୍ତି ଯେ ସେମାନେ ରାସ୍ତାରେ କିଛି କାମ କରିବେ। ତାପରେ ବ୍ରିଜ୍ ନେଲା ପରେ ବି ସେ ବି କୌଣସି ପ୍ରକାର ରାସ୍ତାଟାକୁ ଦେଖିନାହାନ୍ତି,
ବା ଦେଖିବାକୁ ଚାହୁଁନାହାନ୍ତି ବା କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କିଛି ନାହିଁ ଏ ରାସ୍ତା ପ୍ରତି ଯାହା କିଛି ଅବସ୍ଥା ହେଇଛି କେବଳ ଏଇମାନଙ୍କ ପାଇଁ ଏମାନେ କୌଣସି ପ୍ରକାର ତାର ଷ୍ଟେପ୍ କିଛି ନେଉନାହାନ୍ତି। ନିଶ୍ଚିତ କଣ କହିବେ ଏଇ ଯୋଉ ରାସ୍ତାରେ କେତେ ଅସୁବିଧା ହଉଛି ଆପଣ? ମୁଁ ଆଜ୍ଞା ଭୁବନେଶ୍ୱର ପଞ୍ଚାୟତର ରମେଶକାନ୍ତ ପାଣିଗ୍ରାହୀ। ଏଇ ରାସ୍ତା ଆଜିକି ଦୀର୍ଘ 20 ବର୍ଷ ହେଲାଣି କୌଣସି କିଛି କାମ କରାଯାଉନି ଯାହାଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। 200 ପରିବାର ଏଇ ଗାଁରେ ରହୁଛନ୍ତି ତେଣୁ ସ୍କୁଲ ଛୁଆ ଗାଡ଼ି ମଟର ଗୋଟେ 108 ଗାଡ଼ି ଆସିବାର ସମ୍ଭାବନା ନାହିଁ ତେଣୁ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି କ'ଣ କାହାକୁ ଦେଖାଯାଉନାହିଁ। ଆମର ପଞ୍ଚାୟତର ଯେଉଁ ସରପଞ୍ଚ ମହାଶୟ ଅଛନ୍ତି ତାଙ୍କୁ ବି ଆମେ ବହୁତ ରିକ୍ୱେଷ୍ଟ କରିଛୁ ରାସ୍ତାକୁ ଧ୍ୟାନ ଦିଅନ୍ତୁ କିନ୍ତୁ ସେ କୌଣସି ଏହାକୁ ଧ୍ୟାନ ନ ଦେଇ ବର୍ତ୍ତମାନ ସେଇଭଳି ଅବସ୍ଥା ରହିଛୁ ଆମେ ବହୁତ ହଇରାଣ ହରକତ ହେଉଛୁ। ଏହା ଯଦି କୌଣସି ଆମର ଉପର କର୍ମସ୍ଥ କର୍ମଚାରୀ ଏହାକୁ କରିପାରନ୍ତେ ଆମେ ବହୁତ ସୁରୁଖୁରୁରେ ରୁହନ୍ତୁ। ନିଶ୍ଚିତ ଆପଣ ପୂର୍ବତନ ସରପଞ୍ଚ ଅଛନ୍ତି ଯାହା ସ୍ଥାନୀୟ ଲୋକ ଆମକୁ କହୁଥିଲେ କି ପ୍ରକୃତରେ ଆପଣଙ୍କ ସମୟରେ ଏଠି ଯାହା ମାଟି ପଡ଼ିଥିଲା ପ୍ରକୃତରେ କ'ଣ ରହିଛି କାହିଁକି ବର୍ତ୍ତମାନ ଆଉ କାମ ହେଇପାରୁନି ଯେତେବେଳେ ବିଭିନ୍ନ ଯୋଜନା ହେଉଛି କିନ୍ତୁ କାହିଁକି ଏଠି ଅସୁବିଧା ରହୁଛି? 1975 ମୁଁ ଜଗତାନନ୍ଦ ପଣିକି ସରପଞ୍ଚ ଥିଲି ବରୁଣସିଂ ଗ୍ରାମ ପଞ୍ଚାୟତରେ 81 ପର୍ଯ୍ୟନ୍ତ ମୁଁ ଥିଲି। ତାପରେ ସରପଞ୍ଚ ଗଲାପରେ ବର୍ତ୍ତମାନ ସୁଦ୍ଧା ବି ବରୁଣସିଂ ଗ୍ରାମ ପଞ୍ଚାୟତ ସବୁଠାରୁ ନିମ୍ନ ସ୍ତରରେ ଅଛି। ତା ଭିତରେ ଆମର ଏଇ ପାଟରା ଗ୍ରାମ, ପାଟରା ଗ୍ରାମରେ ରାସ୍ତାଟା ଅତି ଖରାପ, ଯେତେ ଯାହାକୁ ଅନୁରୋଧ କଲେ ମଧ୍ୟ କେହି କାମ କରୁନାହାନ୍ତି। ଆମ ଗାଁଟା ବିଟ ଅଧ୍ୟକ୍ଷରେ ରହିଲେ ମଧ୍ୟ ଶାସକ ଦଳରେ ଥିବା ଅଧ୍ୟକ୍ଷ ଗୌରୀଚନ୍ଦ୍ର ରାଉତ ସିଏ କିଛି ବୁଝୁନାହାନ୍ତି ବା କିଛି କରୁନାହାନ୍ତି ବା ଦେଖିବା ପାଇଁ ଆସୁନାହାନ୍ତି। ନିଶ୍ଚିତ ଯେଭଳି ଅସୁବିଧା ହେଉଛି କଣ କହିବେ ଆପଣ? ପ୍ରକୃତରେ ପ୍ରତ୍ୟେକ ଦିନ ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେ ଅସୁବିଧା ଆପଣ କହୁଛି? ଦେଖନ୍ତୁ ଆମର ଏଇଟା ହେଲା ଆମର 38 ନମ୍ବର ଜୋନ୍ ରେଭେଣା ନିର୍ବାଚନ ମଣ୍ଡଳୀର ଆଉ ପାଟରା ଆମର ପଡ଼ୁଛି ବରୁଣସିଂ ପଞ୍ଚାୟତ ଗ୍ରାମର, ଏପଟେ ନ୍ୟାସନାଲକୁ ଲିଙ୍କ୍ କରୁଛି ଆଉ ରେଲୱେକୁ ଆମର ଦକ୍ଷିଣ ପୂର୍ବ ରେଳପଥକୁ ଲିଙ୍କ୍ କରୁଛି। କିନ୍ତୁ ସୌଭାଗ୍ୟବଶତଃ ଏତେ ଇଏ ହେଉଛି ଯେ ଏଇ ଯେ ରାସ୍ତାଟା ଏମିତି ହେଇଛି ଆଜି ଦୀର୍ଘ ବର୍ଷ ଧରି ପୂର୍ବତନ ସରପଞ୍ଚ ଯାହା ରୁଟ୍ କରି ଆପଣ ଶୁଣିଲେ କିନ୍ତୁ ତାପରେ ମାଟି ପାଛି କେହି ପକେଇ ନାହାନ୍ତି କିମ୍ବା ପକେଇବାକୁ ଚେଷ୍ଟା କରୁନାହାନ୍ତି। ବିଭିନ୍ନ ସରକାରଙ୍କର ଯେଉଁ 37-38 ଯୋଜନା ରହିଛି ବିଜୁ ଯୋଜନା ପ୍ରଧାନମନ୍ତ୍ରୀ ଯୋଜନା ସେଥିରେ କେହି କିଛି କରିବାକୁ ନାରାଜ ରହୁଛନ୍ତି। ଆଉ ଗୋଟେ 108 କିମ୍ବା ଏମର୍ଜେନ୍ସି ପାଇଁ କୌଣସି ଗାଡ଼ି ଯାଇପାରୁନି, ପିଲାମାନେ ବର୍ଷା ହେଲେ ସାଇକେଲ ମାନେ କାନ୍ଧିକି ଚାଲୁଛନ୍ତି, ସାଧାରଣ ସ୍ତ୍ରୀ ଲୋକମାନେ ଆଣ୍ଠୁ ଗଣ୍ଠ ଲୁଗା ଟେକିକି ଚପଲ ହାତରେ ଧରିକି ଆସିକି ଦେଖୁଛନ୍ତି ଟ୍ୟୁବୱେଲ ଗୋଡ଼ ଧୋଇକି ସଡ଼କ ଉପରେ ଉଠୁଛନ୍ତି। ନିଶ୍ଚିତ ଆପଣ ଜଣେ ମହିଳା ଅଛନ୍ତି, ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କେତେ ଅସୁବିଧା ଆପଣ ସମ୍ମୁଖୀନ ହେବାକୁ ପଡୁଛି ଯେ ଛୋଟ ଛୋଟ ପିଲା ଯାଉଛନ୍ତି ଆପଣମାନେ ଯାଉଛନ୍ତି, କେତେ ଅସୁବିଧା ହେଉଛି ଆପଣ? ଏଇଟା ବରଣସିଂ ଗ୍ରାମ ପଞ୍ଚାୟତର ପାଟରା ଗ୍ରାମ, ଆମ ଗ୍ରାମର ସଡ଼କ ନାହିଁ ବୋଲି ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆମେମାନେ ମଧ୍ୟ ବଜାର ଘାଟ କେଣେ ଯାଇପାରୁନାହୁଁ, ଗଲାବେଳକୁ ନିହାତି କାଦର ଲୁଗା ଟେକି ଯିବାକୁ ପଡୁଛୁ। ସବୁ ସ୍ତ୍ରୀ ଲୋକ କୌଣସି ପୁରୁଷ ଲୋକ କୌଣସି ଲୋକ ଯିବା ପାଇଁ ମାନେ ସୁବିଧା ନାହିଁ। ଆଉ ଆମର ଯେ 108 ଗାଡି କିମ୍ବା କୌଣସି ଗାଡି ଆସିଲେ ଛକର ରହୁଛୁ, ଛକ ପର୍ଯ୍ୟନ୍ତ ଗୋଟେ ରୋଗୀକୁ ଟେକି ଟେକିକି ଆଣିକି ଗାଡି ଭିତରେ ଭର୍ତ୍ତି କଲାବେଳକୁ ଯାଇକି ଆମେ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସଦୈ ଏଇ ଆମ ରାସ୍ତାକୁ ଟିକେ ଭଲ କଲେ ଆମେ ଅପକୃତ ହେବୁ। ସମସ୍ତେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ନା ରାସ୍ତାର ମରାମତି ହେଉଛି, ନା ଡ୍ରେନେଜ୍ ବ୍ୟବସ୍ଥା କରାଯାଇପାରୁଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ସେମାନେ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ପୁରୀରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା, ରତ୍ନଭଣ୍ଡାର ସୁରକ୍ଷା, ସେବାୟତଙ୍କ ବଂଶାନୁକ୍ରମିକ ସେବା ଅକ୍ଷୁର୍ଣ୍ଣ ରଖିବା ଆଦି ଦାବିରେ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଏହି ପଦଯାତ୍ରା କରାଯାଉଛି। ସିଂହଦ୍ୱାରରୁ ପଦଯାତ୍ରା ଆରମ୍ଭ ହୋଇ ଚନ୍ଦନପୁର, ସାକ୍ଷୀ ଗୋପାଳ, ଡେଲାଙ୍ଗ ଛକ, ପିପିଲି ହୋଇ ନବୀନ ନିବାସରେ ପହଞ୍ଚିବ। ରତ୍ନଭଣ୍ଡାର ଖୋଲିବା ସହ ଏଥିରେ ଥିବା ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ଅଳଙ୍କାର ସୁରକ୍ଷିତ କି ନାହିଁ ସରକାର ସ୍ୱଷ୍ଟ କରନ୍ତୁ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଏହି ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଦାବି କରାଯାଉଛି ଏବଂ ଏହାକୁ ନେଇ ଦାବିକୁ ନେଇ ବର୍ତ୍ତମାନ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି, କ'ଣ ରହୁଛି ଏହାକୁ ନେଇ ଅଧିକ ସୂଚନା? ଦେଖନ୍ତୁ, ପୁରୀରୁ ଏକ ଯୁବଗୋଷ୍ଠୀ ଯାଉଛି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ନିଆରା ପ୍ରୟାସ ଆରମ୍ଭ ହୋଇଛି କି ଶ୍ରୀଜଗନ୍ନାଥ ମନ୍ଦିର ପରମ୍ପରା ଏବଂ ରତ୍ନମୁଣ୍ଡା ଚାବି ପ୍ରସଙ୍ଗ ହେଉ ବା ବ୍ରହ୍ମବିହାର ରିପୋର୍ଟ ହେଉ, ଏଭଳି ଚାରି ଦଫା ଦାବି ନେଇ ସେମାନେ ଆଜି ଏଠୁ ବାହାରୁଛନ୍ତି ଏବଂ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖରେ ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ଏମାନେ ଆଜିଠାରୁ ଏଇଠାରୁ ବାହାରିବେ ଏବଂ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି, ଦୀପଦାନ କରିଛନ୍ତି। ଏଇଠାରୁ ବାହାରି ସିଧାସଳଖ ସେମାନେ 8 ତାରିଖ ଦିନ ସକାଳେ ପହଞ୍ଚିବେ ନବୀନ ନିବାସ ନିକଟରେ ଏବଂ ସେମାନଙ୍କର ଦାବି ଦେବେ ଏବଂ ଦାବି
ପତ୍ର ସେମାନେ ଯାହା ଲେଖିଛନ୍ତି କି ଶ୍ରୀଜଗନ୍ନାଥ ପରମ୍ପରା ଯେଭଳି ଭାବେ ଅକ୍ଷୁର୍ଣ୍ଣ ରହିବ, ତେବେ ଆମ ସହିତ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେଉଁ ପ୍ରୟାସିନୀ ଆପଣ ଆଜି ପଦଯାତ୍ରା ବାହାରିଛନ୍ତି, କଣ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି? ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ନିର୍ବାଚିତ ସରକାରର ଦାୟିତ୍ୱ ହେଉଛି ଲୋକମାନଙ୍କର ଆସ୍ଥା ବିଶ୍ୱାସ ଆଉ ଧାର୍ମିକ ଭାବନାକୁ ସୁରକ୍ଷା ଦେବା। ହେଲେ ବିଗତ ଦିନରେ ଯେଉଁ ଶ୍ରୀମନ୍ଦିରରେ କ୍ରମାଗତ ଭାବରେ ବିଶୃଙ୍ଖଳ ହେବାର ଲାଗିଛି, ସେଥିରୁ ଆମକୁ ଲାଗୁଛି ଯେ ସରକାର ଆପତ୍ତି ଟିକେ ଉଦାସୀନ ଅଛନ୍ତି। ତେଣୁ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଏବଂ ଲୋକମାନଙ୍କର ଯେଉଁ ଧାର୍ମିକ ଭାବନା ଅଛି ତାକୁ କେମିତି ଅକ୍ଷୁର୍ଣ୍ଣ ରଖାଯିବ, ତାକୁ କେମିତି ସମ୍ମାନ ଦିଆଯିବ, ସେହି ପ୍ରସଙ୍ଗରେ ଆମେ ଏକ ପଦଯାତ୍ରାର ବାହାରିଛୁ। ଏବଂ ଆମର ମୁଖ୍ୟ ଚାରିଟି ଦାବି ଅଛି। ପ୍ରଥମ ଦାବି ହେଲା ଯେ ରତ୍ନଭଣ୍ଡାରର ଯେଉଁ ବିଶୃଙ୍ଖଳା ହୋଇଛି, ବର୍ତ୍ତମାନ ଯାହା ହୋଇଛି ହୋଇଛି ବର୍ତ୍ତମାନ, କିନ୍ତୁ ରତ୍ନଭଣ୍ଡାରକୁ ଖୋଲି ତାକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ସେହି ମୂଲ୍ୟବାନ ମଣି ମୁକ୍ତା ସୁନାରୂପା ସୁରକ୍ଷିତ ଅଛି ନା ନାହିଁ ତାହା ସାଧାରଣ ଲୋକଙ୍କୁ ଜଣାନ୍ତୁ। କାରଣ ସାଧାରଣ ଲୋକମାନେ ଗୋଟେ ସନ୍ଦେହ ତିଆରି ହୋଇଛି ଯେ ସତରେ ରତ୍ନଭଣ୍ଡାରରେ ରତ୍ନ ଅଛି ତ। ଏବଂ ଦ୍ୱିତୀୟ ଦାବି ହେଲା ଯେଉଁ ବ୍ରହ୍ମ ବିଭ୍ରାଟ ହୋଇଥିଲା, ସେହି ସମୟରେ ଗୋଟେ ବଡ଼ ଖବର ହୋଇଥିଲା, ସେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ତଦନ୍ତ କମିଶନ କଲେ ଏବଂ ସେ ରିପୋର୍ଟ ସରକାର ଏବେ ଦାବି ଚାପି ଦେଇଛନ୍ତି, ଏବଂ ଆମେ ଚାହୁଁଛେ ସେ ରିପୋର୍ଟକୁ ଖୁଲାସା କରାଯାଉ। ଏବଂ ଶ୍ରୀମନ୍ଦିରର ଯେଉଁ ପରମ୍ପରା ସେବାନୀତି ଅଛି ତାହା ବିଶ୍ୱରେ ବିରଳ, ଭାରତର ଏମିତି ସବୁ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ପୂଜା ପଦ୍ଧତି ପୁରା ଅଲଗା, ତ ଆମେ ଚାହୁଁଛେ ତାହା ଯେମିତି ଅକ୍ଷୁର୍ଣ୍ଣ ରହିବ, ଆଉ ପାରମ୍ପରିକ ସେବା ଯେଉଁ ସେବାୟତମାନେ ଅଛନ୍ତି ସେମାନେ ତାଙ୍କର ପାରମ୍ପରିକ ପୂଜା ପଦ୍ଧତି ଚାଲୁ ରଖନ୍ତୁ। ଏବଂ ଚତୁର୍ଥ ଦାବି ହେଲା ଯେ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି ସେଥିରେ ସରକାର କ'ଣ ପକ୍ଷ ରଖିବେ ତାକୁ ଜନସାଧାରଣଙ୍କୁ କହି ଓଡ଼ିଶା ଲୋକଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ମନରେ ଯେଉଁ ସଂଶୟ ସୃଷ୍ଟି ହୋଇଛି ତାକୁ ଦୂର କରନ୍ତୁ। ଦାବି ଅଛି ତ ଆପଣ କ'ଣ କହିଛନ୍ତି, ପଦଯାତ୍ରା ପ୍ରୟାସ କାହିଁକି କରାଯାଇଛି, 8 ତାରିଖରେ ପହଞ୍ଚିବେ ତ ବାଟରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ କି ଏ ବିଷୟରେ? ଆଜ୍ଞା, ଏଇ ବିଷୟ ନେଇକି ଆମେ ବିଭିନ୍ନ ପ୍ରକାର ସଂଗଠନ ସହିତ ଭେଟିଛୁ, ଯେଉଁମାନେ ଯେଉଁ ସାମାଜିକ ସଂଗଠନ ସବୁ ଅଛି, ଯେମିତିକି ଆମେ ଏଇଠୁ ବାହାରି ସତ୍ୟବାଦୀ ଚନ୍ଦନପୁର, ସତ୍ୟବାଦୀ ପିପିଲି, ଏମିତି ହେଇ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ। ରାସ୍ତାରେ ଅନେକ ଆମରି ମାନେ ଓଡ଼ିଆ ହିନ୍ଦୁକୁ ହିନ୍ଦୁ ତ ଅଛନ୍ତି, ସଂଗଠନ ଅଛି, ସେ ସମସ୍ତ ସଂଗଠନକୁ କଣ୍ଟାକ୍ଟ କରାଯାଇଛି, ଅବଗତ କରାଯାଇଛି, ଆଉ ସେମାନେ ମଧ୍ୟ ଆମର ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେମାନେ ସବୁ ନିଜ ନିଜ ଏରିଆରୁ ସେମାନେ ତାଙ୍କ ସଂଖ୍ୟା ଧରିକି ବାହାରିବେ ଆଉ ଏହାକୁ ସମର୍ଥନ କରିବେ। ପଦଯାତ୍ରାରେ ମଧ୍ୟ ବାଟରେ ଅନ୍ୟମାନେ ସାମିଲ ହେବେ, ତ ଆପଣ କ'ଣ କହିବେ ଶ୍ରୀମନ୍ଦିର ପରମ୍ପରା ଯେମିତି ବଞ୍ଚିଯିବ ସେ ନେଇ ଆପଣ ନବୀନ ପଟ୍ଟନାୟକ ଅବଧ କରିବେ, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଅବଧ କରିବା ସମୟ ଆସିଛି? କାରଣ ଆପଣ ଦେଖନ୍ତୁ, ବିଗତ ଦିନରେ ବ୍ରହ୍ମ ବିଭ୍ରାଟ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ବସେଇଦେଲେ, ତାର ରିପୋର୍ଟ କିଛି ଆସିଲାନି, ଜନସାଧାରଣଙ୍କ ପାଖରେ କୌଣସି ଜିନିଷ ପହଞ୍ଚିଲାନି ଯେ ପ୍ରକୃତରେ ବ୍ରହ୍ମ ବିଭ୍ରାଟ କ'ଣ ପାଇଁ ହେଇଥିଲା, କାହା ଯୋଗୁଁ ହେଇଥିଲା, କ'ଣ ହେଇଛି, ବ୍ରହ୍ମ ସୁରକ୍ଷିତ ଅଛି ନା ନାହିଁ, ଏଇଭଳି ବହୁତ ଦୁର୍ନୀତି ରହିଛି। ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର ଶାସନ ଚାଲିଛି, ତେଣୁକରି ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ ରହିବେ। ତାପରେ ସେହିଭଳି ଚାବି ହଜିବା ପ୍ରସଙ୍ଗ, ଫାଷ୍ଟ ତ ଆପଣମାନଙ୍କର କୁହାଗଲା ଯେ ରତ୍ନଭଣ୍ଡାରରେ କ'ଣ ଅଛି ସେଇଟା ଯାଞ୍ଚ କରାଯିବ, କିନ୍ତୁ ପୁଣି ପରେ କୁହାଗଲା ଯେ ସେଇଟା ଚାବି ତା'ର ହଜିଯାଇଛି, ପୁଣି କୁହାଗଲା ତା'ର ମାନେ ବିକଳ୍ପ ଡୁପ୍ଲିକେଟ୍ ଚାବି ଅଛି, ତ ଏସବୁ ଜନସାଧାରଣଙ୍କୁ ବହୁତ ବିଭ୍ରାନ୍ତ କରିସାରିଛି। ଜନସାଧାରଣ ଏବେ ମଧ୍ୟ ଗାଁ ଗହଳିରେ ଗଳିକନ୍ଦିରେ ଲୋକମାନେ ଭାବୁଛନ୍ତି ଯେ ପ୍ରକୃତରେ ଆଉ ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ, ତ ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ସେଇଟା ସାର୍ବଜନୀନ କରନ୍ତୁ, ଯେଉଁ ତଦନ୍ତ କରିବା ପାଇଁ ଦିଆଯାଇଛି ସେଇଟାକୁ ସାର୍ବଜନୀନ କରନ୍ତୁ, ସାର୍ବଜନୀନ କରିବା ପାଇଁ ପ୍ରୟାସ ହେଇଛି। ତ କ'ଣ କହିବେ, ଯେଉଁ ଯୁବଗୋଷ୍ଠୀର ପ୍ରୟାସ ଆରମ୍ଭ ହେଇଛି ସେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପ୍ରସ୍ତୁତ, ତାକୁ କିଭଳି ଦେଖୁଛନ୍ତି, କିଭଳି ଜଗନ୍ନାଥ ସଂସ୍କୃତି ଅକ୍ଷୁର୍ଣ୍ଣ ରହିପାରିବ? ନାଇଁ, ତାଙ୍କର ଏଇ ଉଦ୍ୟମକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ପରିଷଦ ନାଁରେ ଯେଉଁ ସେ କାର୍ଯ୍ୟକ୍ରମ କରିଛନ୍ତି ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ହଜାର ହଜାର ବର୍ଷ ଧରି ଯେଉଁ ଜଗନ୍ନାଥ ସଂସ୍କୃତି ଚାଲି ଆସିଛି ତାର ସୁରକ୍ଷା ପାଇଁ ସେ ଯେଉଁ ଅଭିଯାନ କରିଛନ୍ତି ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମେ ଏଥିରେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ହଜାର ହଜାର ବର୍ଷ ଧରି ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ସେବା ପୂଜା ଚାଲି ଆସିଛି ତାହାର ଅକ୍ଷୁର୍ଣ୍ଣ ରହୁ, ଏବଂ ସେବାୟତ ଭକ୍ତଙ୍କ ଭିତରେ କେମିତି ସମ୍ବନ୍ଧ ଭଲ ସୁଧାରୁ ଏବଂ ଭକ୍ତମାନେ ଆସିକରି ଜଗନ୍ନାଥଙ୍କ ଦର୍ଶନ କରି କୃପା ଲାଭ କରି ସନ୍ତୁଷ୍ଟ ହୋଇ ଯାଆନ୍ତୁ ତା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଶ୍ରୀ ଜଗନ୍ନାଥ ସୁରକ୍ଷା ସଂସ୍କୃତି ସୁରକ୍ଷା ପରିଷଦ ଆଜି କରୁଛି ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସୁପ୍ରିମକୋର୍ଟଙ୍କର ମଧ୍ୟ କଟକଣା ଅଛି ଏବଂ ସେ ନେଇ ମଧ୍ୟ ପକ୍ଷ ରଖିବେ ସରକାର, ତେଣୁ ତାହା ମଧ୍ୟ ସର୍ବଜନ ହେବା ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେଉଁ ପଦକ୍ଷେପ ନେଉଛି ସରକାର ତା'ର ଉଚିତ ଜବାବ ରଖିବାର ଉଚିତ, ଜନସାଧାରଣଙ୍କର ଏବଂ ସେବାୟତଙ୍କର ଏ ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅକ୍ଷୁର୍ଣ୍ଣ ରଖିବା ପାଇଁ ସରକାର ପଦକ୍ଷେପ ନେବାର ଅଛି। ସରକାର ଆଜି ଯେଉଁ ନୀତି ଯେଉଁ ସ୍ମୃତି ତାଙ୍କର ରଖିବେ, ଯେଉଁ ଯୁକ୍ତି ରଖିବେ,
ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦରୁ ଯେଭଳି ଭାବରେ ଦାବି କରାଯାଉଛି ତାହାକୁ ନେଇ ବର୍ତ୍ତମାନ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହାକୁ ନେଇ ସେମାନେ ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଥିପାଇଁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଅକ୍ଷ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ସମ୍ବଲପୁର ସହର ଉପକଣ୍ଠରେ ତୁମ୍ବେସିଙ୍ଗା ଗାଁର ଜନସଂଖ୍ୟା ପାଖାପାଖି 1000 ଏହି ଗାଁ ପୂର୍ବରୁ ମାନେଶ୍ୱର ବ୍ଲକ ଅନ୍ତର୍ଗତ ସିନ୍ଦୁରପଙ୍କ ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା ପରେ ଏହାକୁ ସମ୍ବଲପୁର ମହାନଗର ନିଗମରେ ସାମିଲ କରାଯାଇଛି ଗାଁରେ ପିଇବା ପାଣିର ସମସ୍ୟା ଉତ୍କଟ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା ନାହିଁ ବର୍ଷା ଦିନରେ ମଧ୍ୟ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ ଦୁଇଟି ନଳକୂଅ ଥିବାବେଳେ ଏହା ଯଥେଷ୍ଟ ହେଉନାହିଁ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ଦାବି ହେଉଛି ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ସେଠାରେ ତ୍ରିବିକ୍ରମ ପ୍ରଧାନ ତ୍ରିବିକ୍ରମ ମହାନଗର ନିଗମ ଅଞ୍ଚଳରେ ଏରିଆରେ ଆସିବା ପରେ ଏହି ଅଞ୍ଚଳ ବର୍ତ୍ତମାନ ତଥାପି ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ କ'ଣ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ଯୋଗମାୟ ଆମେ ଅଛୁ ତୁମ୍ବେସିଙ୍ଗା ଗାଁରେ ସହର ଉପକଣ୍ଠରେ ସମ୍ବଲପୁର ସହର ଉପକଣ୍ଠରେ ରହିଛି ଗାଁ କିନ୍ତୁ ଦେଖିପାରୁଥିବେ ଏପଟେ ବର୍ଷା ଚାଲିଛି କିନ୍ତୁ ଗ୍ରାମର ମହିଳାମାନେ ସମସ୍ତେ ଜଳ ସଂଗ୍ରହ କରିବା ପାଇଁ ପାଣି ସଂଗ୍ରହ କରିବା ପାଇଁ ବାହାରୁଛନ୍ତି ବର୍ଷାରେ ଭିଜି ଭିଜି ଯାଉଛନ୍ତି ଖରାଦିନରେ ତ ଅବସ୍ଥା ଆଉ ଅସୁବିଧା ସେମାନଙ୍କର ସମସ୍ୟା ପାଣି ନାହିଁ କହିଲେ ଚଳେ କେଉଁପଟେ ବନ୍ୟା ହେଉଥିବା ବେଳେ ଏପଟେ କିନ୍ତୁ ବର୍ଷା ସିନା ହେଉଛି କିନ୍ତୁ ପାଣି ପିଇବା ପାଣିର ସମସ୍ୟା ଗାଁରେ ରହିଛି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ପ୍ରଥମେ ପଚାରିବି ଆପଣମାନେ ଆଗ ଗ୍ରାମ ପଞ୍ଚାୟତରେ ଥିଲେ ଏବେ ସହରକୁ ଆସିଲେନ ମହାନଗରରେ ଆସିଲାନ କେନ୍ତା ଏତେ ଅସୁବିଧା ପାଣିର ତ ବିଲକୁଲ ସୁବିଧା ନାଇଁନ ଆମେ ରୋଡ୍ ରାସ୍ତା ପାର ହେଇକିରି ଯାଉଛୁ ଆଉ ସେନେ ପେଟ୍ରୋଲ ପମ୍ପକେ ପାଣି ନେଇ ଯାଉଛୁ 1 କିଲୋମିଟର ହେଇଯିବା ଆଉ ଗାଡ଼ି ମଟର ବି ସବୁବେଳେ ଆକ୍ସିଡେଣ୍ଟ ପତର ବି ବହୁତ ହେଉଛେ ଆଉ ପାଣିର ବିଲକୁଲ ସୁବିଧା ନାଇଁନ ଏଇ ଗାଁରେ ଆଉ ଦରକାର ପଡ଼ିଲେ ନାଲର ପାଣି ବି ପିଇବାରକେ ପଡ଼ୁଛେ ସେଥିଲାଗି ମୁଠେ ନାଇଁ ମିଲବାର ପାଣି ଗାଁରେ ସେ ରୋଡ୍ ଆରଫାଲ ଯାଉଛୁ ପାଣି ନେଇ କେତେ ଅସୁବିଧା ପାଣି ପରେ ଗାଁରେ ଆକ୍ସିଡେଣ୍ଟ ଫେସିଡେଣ୍ଟ ସବୁ ହେଉଛି ଗାଁରେ କେତେ ଅସୁବିଧା ହେଉଛି ହଁ ବହୁତ ଅସୁବିଧା ହେଉଛି ପାଣିଟା ଗାଧବାର ଲାଗି କିଛି ସୁବିଧା ନାହିଁ ଆଜ୍ଞା ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମକୁ ଟିକେ ପାଣି ଟିକେ ପିଇବା ଲାଗି ହେଲେ ଆମକୁ ଟିକେ ବହୁତ ସୁବିଧା ହେତା ଡ୍ରେନ୍ର ବି ସୁବିଧା ନାଇଁ ଗାଁର କିଛି ସବୁ ଅସୁବିଧା ଆମର ଗାଁରେ ଆଗରୁ ପାଣି ସୁବିଧା ଥିଲା ଆଗରୁ ପାଣି ସୁବିଧା ନାଇଁ ଥାଏ ଆଜ୍ଞା ଲୁଣ ବାହାରୁଛି ଲୁଣ ଖାଇବାର ଲାଗି ଝାଡା ଯିବାର ଲାଗି ଗାଧବା ଲାଗି ବଡ଼ ଅସୁବିଧା ଆମେ ସବୁଥି ଅସୁବିଧା ରୋଡ୍ ଜଗିକରି ପାଣି ଦେଉଛୁ ଆମେ କହିବେ କମସେ କମ ଜିଲ୍ଲା ଜିଲ୍ଲାପାଳଙ୍କ ଯୋଉ କହିଥିଲେ ଜିଲ୍ଲାପାଳଙ୍କୁ କୁହାଯାଇଥିଲା କିନ୍ତୁ କେବେ ମିଳିନି କିଛି ପାଣି ପାଇଁ ସୁବିଧା କିଛି ନାହିଁ କେହି ତ ଆସି ନାହାନ୍ତି ଆଉ କେହି ଆସି ନାହିଁ ସବୁ ମୁଇଁ ତ ଏଇନୁ 52 ବରଷ ଆଇଲିନ ଯେ ସବୁଦିନ ପାଣି ବୁହୁଛ ବୁଢ଼ୀ ହେଇଗଲିନ ପାଣି ବୁହି ବୁହି ଦେଖ ମୋର ଆଣ୍ଠୁ ବି ଫୁଲିଛି ଛୁଆ ପିଲା ସବୁ ଧରିକିରି ଯାଉଛୁ ଯାଇକିରି ପାଣି ଆଣିବା ଲାଗି ପଡୁଛି କେତେବେଳେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟରେ ବହୁତ ଡର ଲାଗୁଛି ପାଣି ଆଣିଲା ବେଳକୁ ଅଧା ଘଣ୍ଟା ଲାଗୁଛି ଗୋଟେ ପାଣି ଆଣିଲା ବେଳେ ମହାନଗରରେ ଆସିଲା ପରେ ବି ପାଣିର ସୁବିଧା ନାହିଁ ପଞ୍ଚାୟତ ଥିଲାବେଳେ ବି ପାଣିର ସୁବିଧା ନାହିଁ ଥାଇ ଏଛେନ୍ ବି 2-3 ଥର କୁହା ହେଲାନ ସେମାନେ କିଛି ଆକ୍ସନ ନେବା ଖାଲି ଖରାଦିନେ ଟ୍ୟାଙ୍କର ମାଧ୍ୟମରେ ଦିନେ 2 ଦିନ ପଠେଇ ଦେଉଛନ୍ତି ତାପରେ ସରି ଯାଇଛି ତାଙ୍କର କାମ ଖରାଦିନେ ଟ୍ୟାଙ୍କର ମାଧ୍ୟମରେ ସବୁଦିନ ନାହିଁ ଆସେ ସେଟା ଦିନେ ଆସିଲେ ଦିନେ ନାହିଁ କିନ୍ତୁ ଆପଣମାନେ କ'ଣ ଦାବି କରିବେ ଆମେ ଯଦି ଟ୍ୟାଙ୍କର ପଠାବୁ ବୋଲେ ସେମାନେ ସାଙ୍ଗେ ସାଙ୍ଗେ ଟ୍ୟାଙ୍କର ପଠେଇଦେବେ 4 ଦିନ ପରେ ନାଇଁ ପଠାନ ଆମକୁ ପାଇପ୍ ପାଣି କେନ୍ସି ହାଲତରେ ସେମାନେ ଯୋଗଉ ସମସ୍ତେ ଭାବୁଛନ୍ କି ତୁମେ ସିଙ୍ଗାରେ ମଣିଷ ନାଇଁ ନ ବୋଲିକରି ତୁମେ ସିଙ୍ଗାରେ ଯଦି ମଣିଷ ଥିତେ ବୋଲିକରି ଭାବୁଥିତେ ବେଲେ କଲେକ୍ଟର ବି ଶୁଣତା RWSS ବାଲେ ବି ଶୁଣତେ କେହି ବିଲକୁଲ ନାଇଁ ଶୁଣବା ସେଥିଲାଗି ବୋଲିକରି ସେ ମଣିଷ ନାଇଁ ବୋଲି ଭାବୁଛନ୍ ଶୁଣୁନ ଆଜ୍ଞା ଇ ଗାଁରେ କିଛି ବି ଯଦି ଅସୁବିଧା ହବା ଆପଣ ଯଦି ଲାଇନ ବି ଯିବା 8 ଦିନ ତକ ସେମାନେ ଲାଇନ ନାଇଁ ଦିଅନ୍ ତାପରେ ଏଇଟା ପାଣିର କଥା କାଣ କହିବେ ପାଣି ତ ଆମେ ଏତେ ଅସୁବିଧାରେ ଚଲୁଛୁ ଯେ କେବେ କେତେ ଥର ଲେଖିକିରି ପଠାଇଲେ ବି ଆଜ୍ଞା ସେମାନେ ନାଇଁ ଶୁଣବାର ଇଲେକ୍ସନ ରେ ଭୋଟ ଦଉଛନ୍ତି ହଁ ଦଉଛୁ ଆସିକରି କହୁଛୁ ଭୋଟ ପରେ ଆମେ ଗଡ଼ ଦେମୁ ଭୋଟ ସରିଗଲେ ଆଉ କାର ପତା ନାଇଁ ମିଳିବା ମାନେ ଭୋଟ ଭୋଟ ସମୟରେ ଭୋଟ ମାଗି ନଉଛନ୍ତି କିନ୍ତୁ ମିଳୁ ନାହିଁ କେହି ଆସବା ନାହିଁ ଦେବା ନାହିଁ କିଛି କହିଲେ ବି ଶୁଣବା ନାହିଁ କେହି କମ୍ପ୍ଲେନ କଲେ ଖାଲି 2 ଦିନ 4 ଦିନ ପାଇଁ ଟ୍ୟାଙ୍କର ପଠେଇ ଦଉଛନ୍ତି ତାର ପରେ ବନ୍ଦ କରି ଦଉଛନ୍ତି
ଜଗମାୟା ଦେଖିପାରୁଥିବେ ଯାହା ବର୍ତ୍ତମାନ ଦୃଶ୍ୟ କିଛି ସମୟ ପୂର୍ବରୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଥିଲା, ସମସ୍ତେ ଘର ଭିତରେ ଥିଲେ ଏବଂ ପୁଣି ବର୍ଷା ହେଲା ପରେ କେମିତି ଆମେ ଖବର ଆମର ପ୍ରସାରଣ ହେବ ସେ ପାଇଁ ଚିନ୍ତାରେ ଥିଲେ, କିନ୍ତୁ ଯେ ଦେଖିପାରୁଥିବେ ବର୍ଷା ଦିନରେ ମଧ୍ୟ ପାଣି ପାଇଁ ଜଳ ସମସ୍ୟା କେତେ ଅସୁବିଧା ତାଙ୍କ ଗ୍ରାମବାସୀକୁ ପଡ଼ୁଛି। ତାଙ୍କ ଗ୍ରାମ ପାଖରେ ନାହିଁ, ଯେହେତୁ ଜାତୀୟ ରାଜପଥ ଅତିକ୍ରମ କରି ସେମାନେ ଏକ ଯେଉଁ ଢାବା ରହିଛି ଏବଂ ପେଟ୍ରୋଲ ପମ୍ପ ରହିଛି ସେ ଅଞ୍ଚଳକୁ ପାଣି ଆଣିବା ପାଇଁ ଯାଉଛନ୍ତି। ପିଇବା ମୁନ୍ଦିଏ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମୁଖ୍ୟତଃ ଗ୍ରାମର ଗୃହିଣୀମାନେ ବେଶୀ ସମସ୍ୟା ଭୋଗୁଛନ୍ତି। ଯେମିତି କହିଲେ ଆପଣ ବିବାହର କେତେ 52-55 ବର୍ଷ ପରେ ପାଣି ନାହିଁ, ଗାଁରେ ସରକାର ଲେଖା ଅଛି କି ନାଇଁ ନ ଯେ ପାଣି ନାହିଁ କି କିଛି ନାହିଁ, ଏତିକି ଅସୁବିଧା କିଏ ନାହିଁ, ବହୁତ ପାଣି ଅସୁବିଧା ବହୁତ। ନିଶ୍ଚିତ ଭାବରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଇବା ପାଣି ପାଇଁ, ପାଇପ୍ ଲାଇନ୍ ଯାଇଥିଲେ ମଧ୍ୟ ସେମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ, ଏବଂ ବର୍ଷା ଦିନ ଆସୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ପିଇବା ପାଣି ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ସିଧାସଳଖ ସମ୍ବଲପୁରରୁ ଅଧିକ ଆଲୋଚନା ଦେଉଥିଲେ, ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର। ସମୟ ସରିଛି, ଅଧିକ ଖବର ପାଇଁ ଆମ ଲଗ୍ଇନ୍ କରିପାରିବେ etvnewsodia.com, ଆମ ଫେସବୁକ୍ ପେଜ୍ News18 Odia ଏବଂ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି @News18 Odia। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।